राज्य को फेरला कंटेनमेंट कोलाहांडी गोलामुंडा लिमसेर गां कंटेनमेंट घोषणा 12 जन संक्रमित चिन्हट पर फुलवाणी डाकपाल मास्टरपड़ा और केन्दुपदर किसी अंचल कंटेनमेंट भयंकर होउछि कोरोना राज्य में दिनक आउ 452 आक्रांत चिन्हट खोर्धारु सर्वाधिक 77 सुंदरगढ़ 75 नुआपड़ 71 आक्रांत नुआ विधानसभा बीजेपी सदस्यों अशोभन आचरण बाचस्पति चपल फिंगिले विष्णुचरण सेठी और जयनारायण मिश्र इयरफोन और कागज फिंगिले मोहन माझी खणि संपर्कित आलोचना ग्रहण नहेबारु विशृंखला बाचस्पति कहिले आईन ता बाटरे जीव दृढ़ कार्यानुष्ठान दाबी कला शासक दल अपराह 4:30 सुधा 10 जिले में वर्षा सह वज्रपात आशंका सतर्कता जारी कला पानीपाग विभाग निरापद स्थान में आश्रय नेबा पई परामर्श एवं कलिंगर गौरव मने पकाइले उपराष्ट्रपति वेंकैया नायडू उत्कल समावर्तन उत्सव में छात्र छात्री को दिले आह्वान सामाजिक और अर्थनैतिक परिवर्तन में साज कर्णधार हाइकोर्ट विचारपति जस्टिस संजू पंडा को एलएलडी आरबीआई गवर्नर शक्तिकांत दास सीएजी गिरीशचंद्र मुर्मू और बाग निर्देशक प्रोफेसर अजित महांती को डिलीट प्रदान नमस्कार एवं आसतु न्यूज एट फोर रे खबर अभियान को आगे बढ़ावा 10 जिले में नाइट कर्फ्यू वर्तमान समय से ही बड़ खबर पर पुणि थे नजर पकाइबा कोरोना दृष्टिकोण 10 जिले में नाइट कर्फ्यू जारी करिसेंती सरकार एप्रिल 5 तारिखर यह नाइट कर्फ्यू कार्यकारी हेबो राति 10टा भोर 5टा जाए बलवत्तर रहिबो नाइट कर्फ्यू यह समय मध्य किसी अत्यावश्यक सेवा और जे माने बाहर फेरुचंती अर्थात स्टेशन बस स्टैंड बा टैक्सी रे जाउचंती सेमानंक पई कोहळ करा जायछि अर्थात सेमानंक अनुमति मिलिछि सुंदरगढ़ झारसुगुड़ा संबलपुर बरगढ़ में नाइट कर्फ्यू लगा जाएगी बलांगीर नुआपड़ा कलाहांडी मालकानगिरी में नाइट कर्फ्यू जारी रहिबो नवरंगपुर कोरापुट में आसंता 5 तारिख नाइट कर्फ्यू लागू हेबो एवं परवर्ती निर्देश पर्यंत यह नाइट कर्फ्यू बलवत्तर रहिबो अधिक सूचना पाई अभिन्न आशुतोष आम सहित पुणि थरे जोड़िछंती अभिन्न आपण जेमिति पूर्वरु कहुथिले कि 2020 रे स्थिति जहाँ थिला धीरे धीरे ता नियंत्रण को आसीथिला एवं पुणि थरे वर्तमान सीमांत जिला मानकरे स्थिति बिगुडुची एवं तार परिणाम स्वरूप नाइट कर्फ्यू लगाइबा पई बाध्य सरकार जदि विभुरंजन आम कटकणार पूरा एजेंडा को देखा कोरोना काल में तेज लॉकडाउन और सटडाउन तापर नाइट कर्फ्यू तृतीय बड़ कटकणा और 2020 कथ जहाँ मुझे कहती जिते ओडिशा प्रथम राज्य भाव में कटकणा आरंभ करता से प्राय 14 जिले में ही लॉकडाउन आरंभ होता है और वर्तमान देखूँ जिते द्वितीय लहर कथ आसुचे कटकणार सबुठू सर्वोच्च स्तर व लॉकडाउन स्थिति थी वर्तमान 2021 मसीहा बेलू कटकणार प्रारंभिक स्तर अर्थात नाइट कर्फ्यू सहित 10 जिले में स्थित को नियंत्रण करने वर्तमान सरकार प्रस्तुति कर एवं यह सहित जो केस गुड़िक सामना को आसी आज जो 452 केस सामना को आसी 452 जन कोरोना आक्रांत चिन्हट होती राज्य गत 24 घंटा भितर ये चिंताजनक प्रथम ट्रेंड देखू प्रथम 200 अतिक्रम कर 200 पाखापाखि रहा 300 पाखापाखि वर्तमान 400 अतिक्रम कर 452 पर्यंत पहुंची गला जो जिलागुड़ कथा आसुची देखा बलांगीर जिले में आज 15 आक्रांत चिन्हट होती सेठी वर्तमान समय नाइट कर्फ्यू आरंभ होती बरगढ़ जिला जो नाइट कर्फ्यू आरंभ होती गत 24 घंटा दुई अंक छुई नुआ कोरोना आक्रांतों संख्या से ही ढंग से जी आम झारसुगुड़ चित्र को देखा से 17 अर्थात दुई अंक छुई कोरोना आक्रांतों संख्या कलाहांडी गोलामुंडा ब्लॉक को कंटेनमेंट जोन घोषणा कर कलाहांडी गत 24 घंटा भितर 29 जन नुआ आक्रांत चिन्हट होती सहित सामग्रिक भाव में जब देखा सीमांतवर्ती जिलूर मुख्यतः गतिविधि रोकवाक यार भितर दुईट घटनाक्रम मुख्य बेस चिंताजनक पूरा घटनाक्रम होली बा रंग खेल जिते परस्पर सहित लोक अबीर बोली एक ठीक जे राज्य सरकार गाइडलाइन जारी करते जे सर्वसाधारण स्थान में जब होली खेल जाऊँगी तेज कार्यानुष्ठान फाइन आदाय हो जरिमाना आदाय भी होती किंतु गाँ गहली कथ देखु और सीमांतवर्ती अंचल कथ देखु से सबू अंचल होली जो एसओपी रही खुल्लम खुला उल्लंघन करोग भी सामना को आसला आउ गोटे दिग हूँ रायपुर होता क्रिकेट टूर्नामेंट जिते छत्तीसगढ़ गोटे क्रिकेट टूर्नामेंट आयोजन होता है टूर्नामेंट अनेक खिलाड़ी भाग नहीं ओडिशा फेरी
ଯାଇଥିଲେ ସେଠୁ ମଧ୍ୟ ସଂକ୍ରମଣ ବ୍ୟାପିବାର ଚିତ୍ର ଆସିଲା ଏବଂ ବର୍ତ୍ତମାନ ବୋଧେ ଏଭଳି ଗୋଟେ ବାଧ୍ୟବାଧକତାର ସ୍ଥିତି ଆସିଛି ସରକାରଙ୍କ ପାଇଁ ଯେତେବେଳେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ସରକାର ଆରମ୍ଭରୁ ଓଡ଼ିଶାରେ ଲକ୍ଡାଉନ୍ ସପକ୍ଷରେ ନାହାନ୍ତି ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଥିଲେ ଯେ ଯଦି ଆମେ କଟକଣାକୁ ମାନିବା ଏବଂ ଠିକ୍ ଭାବରେ କରୋନା ଏସ୍ଓପିକୁ ଅନୁପାଳନ କରିବା ତେବେ ଲକ୍ଡାଉନ୍ କଟକଣା ଆସିବ ନାହିଁ ଏବଂ ଆମେ ଲକ୍ଡାଉନ୍ ସମୟକୁ ଫେରିବା ପାଇଁ ଚାହୁଁନାହୁଁ ବୋଲି ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ନିଜର ଆଭିମୁଖ୍ୟ ରଖିଥିଲା ହେଲେ ବର୍ତ୍ତମାନ ଯେତେବେଳେ କଟକଣାର ପ୍ରାଥମିକ ବା ପ୍ରାରମ୍ଭିକ ସ୍ତର ଆସୁଛି ପୂର୍ବରୁ ମାଲକାନଗିରି କଥା କୁହାଯାଉ ଏବଂ ଗଞ୍ଜାମ କଥା କୁହାଯାଉ ଯେଉଁଠି ବଡ଼ଯାତ୍ରା ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ କିଛିଟା କଟକଣା ଜାରି କରାଯାଇଥିଲା ମାଲକାନଗିରିରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଏଥିପାଇଁ ଜାରି କରାଯାଇଥିଲା ଯେ ବଡ଼ଯାତ୍ରା ପାଇଁ ଭିଡ଼ ରହିବ ନାହିଁ ହେଲେ ବର୍ତ୍ତମାନ ସମୟରେ କିନ୍ତୁ ସ୍ଥିତି ଏମିତି ରହିଛି ଯେତେବେଳେ ସାମଗ୍ରିକ ଭାବରେ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବା ଯୋଗୁଁ ଲୋକଙ୍କର ଯିବା ଆସିବା ତେଲେଙ୍ଗାନା ସହ ରହୁଛି ଆନ୍ଧ୍ରପ୍ରଦେଶ ସହ ରହୁଛି ଛତିଶଗଡ଼ ସହିତ ମଧ୍ୟ ରହୁଛି ଏବଂ ଯେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ଚିତ୍ର ଆସିଛି ଆଜି ରାଜ୍ୟର 452 ପଜିଟିଭଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 267 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 185 ଜଣ 3-4 ତଳେ ବିଭୁରଞ୍ଜନ ମନେ ପକାନ୍ତୁ ଯେତେବେଳେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 200 ପୁଣି ଥରେ ପହଞ୍ଚିଥିଲା ସେତେବେଳେ ଏହା ଗଣମାଧ୍ୟମର ହେଡ୍ଲାଇନ୍ସ ବନିଥିଲା ଯେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି ଏବଂ 452 ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ ଅଧା କହିଲେ କିଛି ଭୁଲ ହେବ ନାହିଁ ସ୍ଥାନୀୟ ଅଞ୍ଚଳ ଅର୍ଥାତ୍ ଲୋକାଲ୍ କଣ୍ଟାକ୍ଟର 185 ଜଣ ଯେଉଁମାନେ ବାହାର ରାଜ୍ୟକୁ ଯାଇଛନ୍ତି ବା ଫେରିଛନ୍ତି ସ୍ଥାନୀୟ ଲୋକଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ସଂକ୍ରମିତ ହେଲେଣି ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 342,224 ଏହାରି ଭିତରେ ଓଡ଼ିଶାରେ ଛୁଇଁଲାଣି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 77 ସୁନ୍ଦରଗଡ଼ରୁ 75 ନୂଆପଡ଼ାରୁ 71 ପଜିଟିଭ୍ କଳାହାଣ୍ଡିରୁ 29 କଟକରୁ 26 ବରଗଡ଼ରୁ 19 ଆକ୍ରାନ୍ତ ଝାରସୁଗୁଡ଼ାରୁ 17 ବଲାଙ୍ଗୀରରୁ 15 ଗଞ୍ଜାମରୁ 13 ବର୍ତ୍ତମାନ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବା ଯେଉଁ ଜିଲ୍ଲାଗୁଡ଼ିକରେ ବାହାର ରାଜ୍ୟର ଲୋକଙ୍କ ଯିବା ଆସିବା ରହୁଛି ବା ହଟ୍ସ୍ପଟ୍ ରାଜ୍ୟଗୁଡ଼ିକ ଛତିଶଗଡ଼ ମଧ୍ୟପ୍ରଦେଶ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ଲୋକଙ୍କ ଯିବା ଆସିବା ରହୁଛି ସେଠି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି କିନ୍ତୁ ଏଠି ଚିନ୍ତା କରିବାକୁ ପଡ଼ିବ ଖୋର୍ଦ୍ଧାର କଥା ମଧ୍ୟ ଏଠି ଚିନ୍ତା କରିବାକୁ ପଡ଼ିବ ଏହା ବୁଝା ପଡ଼ିବ କି ଆପଣ ଯେମିତି କହୁଛନ୍ତି ଖୋର୍ଦ୍ଧାର କଥା ଏବଂ କଟକର କଥା ଚିନ୍ତା କରିବା ପାଇଁ ପଡ଼ିବ ଏଠାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି କିନ୍ତୁ ଏଠାରେ କାହିଁକି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇ ନାହିଁ ଅର୍ଥାତ୍ ବୁଝା ପଡ଼ିବ କି ଛତିଶଗଡ଼ ମଧ୍ୟପ୍ରଦେଶ ଝାଡ଼ଖଣ୍ଡ ଆନ୍ଧ୍ରପ୍ରଦେଶ ଏସବୁ ଜାଗାରୁ ସଂକ୍ରମିତ ହୁଏତ ଓଡ଼ିଶା ଆସିପାରନ୍ତି ବା ସଂକ୍ରମଣ ସେ ଜାଗାରୁ ବାହକ ହୋଇପାରେ ସେ ଦୃଷ୍ଟିକୋଣରୁ ଆମେ ଚିତ୍ରରେ ମଧ୍ୟ ଦେଖୁଛେ ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି କି ଏସବୁ ରାଜ୍ୟକୁ ଚେକ୍ ଦେବା ପାଇଁ ବା ଏସବୁ ରାଜ୍ୟରୁ ଯେମିତି ସଂକ୍ରମିତ ଆମ ରାଜ୍ୟକୁ ନ ଆସିବେ ସେଥିପାଇଁ ବୋଧେ ଏହି ପଦକ୍ଷେପ ନିଆଯାଇଛି ନିହାତି ଭାବରେ ହଟ୍ସ୍ପଟ୍ ରାଜ୍ୟଗୁଡ଼ିକ ହିଁ ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି ଏବଂ ଆପଣଙ୍କ ମନେଥିବ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମହାରାଷ୍ଟ୍ର ଦେଶ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କଲାଣି ମହାରାଷ୍ଟ୍ରରେ ହିଁ ଦେଶର ଅଧାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ରହିଛି ଟ୍ରେନ୍ ଚଳାଚଳ ଆପାତତଃ ସ୍ୱାଭାବିକ ରହିଛି ଯଦିଓ ସ୍ପେଶାଲ୍ ଟ୍ରେନ୍ ମାଧ୍ୟମରେ ସେସବୁ ଯାତାୟାତ ଜାରି ରହୁଛି ଏବଂ ବିମାନ ଚଳାଚଳ ମଧ୍ୟ ଦେଶ ଭିତରେ ଅର୍ଥାତ୍ ରାଜ୍ୟ ଭିତରେ ଜାରି ରହୁଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ରହିବ ଯେ ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ସବୁ କଟକଣାକୁ କୋହଳ କରାଯାଇଛି ଅର୍ଥାତ୍ ବିମାନବନ୍ଦରରେ ଲୋକଙ୍କର ଯାତାୟାତ ରହିବ କିନ୍ତୁ ସ୍କ୍ରିନିଂକୁ ଗୁରୁତ୍ୱ ଦେବାକୁ ପଡ଼ିବ ରେଳ ଷ୍ଟେସନରେ କେମିତି ସ୍କ୍ରିନିଂ କରାଯିବ କାହିଁକି ନା ଯେଉଁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଉଛି ସେହି 10 ଜିଲ୍ଲାକୁ ମଧ୍ୟ ଏସବୁ ହଟ୍ସ୍ପଟ୍ ରାଜ୍ୟଗୁଡ଼ିକ କୁହାଯାଇପାରେ ନାଇଟ୍ କର୍ଫ୍ୟୁ କେବଳ ଲାଗୁ କରିଦେଲେ ହେବନି କିଭଳି ଭାବରେ ତାକୁ ତଦାରଖ କରାଯିବ ଏବଂ ନାଇଟ୍ କର୍ଫ୍ୟୁ କିଭଳି ଭାବରେ କଡ଼ାକଡ଼ି ପାଳନ ହେବ ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏସବୁ ଭିତରେ ନାଇଟ୍ କର୍ଫ୍ୟୁ ସମୟରେ କ'ଣ ଖୋଲା ରହିବ କେଉଁମାନେ ଚଳପ୍ରଚଳ କରିପାରିବେ କେଉଁମାନେ ବାହାରକୁ ଯାଇପାରିବେ ସେ ସମ୍ପର୍କରେ ଆସନ୍ତୁ ଥରେ ନଜର ପକାଇ ନେବା ନାଇଟ୍ କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ ଅର୍ଥାତ୍ ନାଇଟ୍ କର୍ଫ୍ୟୁରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି ପେଟ୍ରୋଲ ପମ୍ପ ସିଏନ୍ଜି ସେଣ୍ଟର ଖୋଲା ରହିବ ଅର୍ଥାତ୍ ଯିଏ କେହି ମଧ୍ୟ ପେଟ୍ରୋଲ ପମ୍ପ ସିଏନ୍ଜି ଯିଏ ଗାଡ଼ି ଯାଉଛି ସେମାନେ ପେଟ୍ରୋଲ ପମ୍ପ ଯାଇପାରିବେ ସିଏନ୍ଜି ସେଣ୍ଟରରେ ତେଲ ପକାଇ ପାରିବେ ସେହିଭଳି ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ମିଳିଛି ଅର୍ଥାତ୍ ଆପଣ ପାର୍ସଲ ମଗାଇ କୌଣସି ରେଷ୍ଟୁରାଣ୍ଟରୁ ବା ହୋଟେଲରୁ ନେଇପାରିବେ କିନ୍ତୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେ ନାହିଁ ସେହିଭଳି ଢାବା ଏବଂ ରେଷ୍ଟୁରାଣ୍ଟରୁ ମଧ୍ୟ ଆପଣ ପାର୍ସଲ ନେଇପାରିବେ ସେ ଜାଗାରେ ମଧ୍ୟ ବସିକି ଖାଇବା ପାଇଁ କଟକଣା ରହିଛି ଅର୍ଥାତ୍ ଆପଣ ବସିକି କୌଣସି ଢାବା ବା ରେଷ୍ଟୁରାଣ୍ଟରେ ଖାଇପାରିବେ ନାହିଁ ନାଇଟ୍ କର୍ଫ୍ୟୁ ସମୟରେ କେବଳ ପାର୍ସଲ ନେଇ ଯାଇପାରିବେ ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ମଧ୍ୟ ଅନୁମତି ମିଳିଛି ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ନାଇଟ୍ କର୍ଫ୍ୟୁ ସମୟରେ ବାହାରକୁ ଯିବେ ସେମାନେ ପରିଚୟ ପତ୍ର ଦେଖାଇବା ପାଇଁ ବାଧ୍ୟ ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧିମାନେ ପରିଚୟ ପତ୍ର ଦେଖାଇ ଯେକୌଣସି ସ୍ଥାନକୁ ଯାଇପାରିବେ ନାଇଟ୍ କର୍ଫ୍ୟୁ ସମୟରେ ସେହିଭଳି ନାଇଟ୍ କର୍ଫ୍ୟୁ ସମୟରେ ଅର୍ଥାତ୍ ରାତି 10 ସକାଳ 5 ଯାଏଁ ବ୍ୟବସାୟିକ ପ୍ରତିଷ୍ଠାନ ଦୋକାନ ବଜାର ଅଫିସ୍ ଏସବୁ ବନ୍ଦ ରହିବ ଅନ୍ୟପଟେ ଶିଳ୍ପ ସଂସ୍ଥା ଏବଂ ନିର୍ମାଣ କାର୍ଯ୍ୟ ଚାଲିପାରିବ
तबे संपर्क रे अधिक सूचना पई झारसुगुडारु आम सहित जोडुछंती जितेंद्रिय देवता। जितेंद्र वर्तमान ना नाइट कर्फ्यू लगा जाय छि, झारसुगुडा रो स्थिति कोन एवं नाइट कर्फ्यू रु कोन आशा करा जाय पारे, संक्रमण को केते दूर प्रतिहत करि हेबो? देखंतु विभुज जेभळी भाबरे राज्य रे एबे कोरोना ग्राफ उपर मुहा होई रही छि, ताकु दृष्टि रखी जिला प्रशासन झारसुगुडा जिला प्रशासन तरफ रु गतकाली एक निर्देशनामा गुटे ट्वीट करी सूचना देतिले जे साप्ताहिक हाट को आसंता तीन सप्ताह पर्यंत बंद करा जीवो। ता सहित आज जहां एसआरसी पक्षर सूचना मिली जे दशटक जिला को एप्रिल पांच रु राति दसटा रु सकाल पांचटा पर्यंत नाइट कर्फ्यू जारी करा जीवो। निश्चित भाव में यह एक सुंदर पदक्षेप, किंतु झारसुगुड़ा कथा जदि कहिबा, जेहेतु झारसुगुड़ा सीमांतवर्ती राज्य रही छत्तीसगढ़ में मध्य कोरोना रो भयावहता बहुत अधिक रही। छत्तीसगढ़ रु बस जोगे सीधा सड़क झारसुगुड़ा को यातायात करछन्ति लोक माने, सेतिपाई जिला प्रशासन तरफ गतकाली ठारु बड़ एरिया जो रहुची ओडिशा छत्तीसगढ़ सीमांत कनकपुरा ठारे जिला प्रशासन तरफ कड़ाकड़ी जांच प्रक्रिया आरंभ कर दि जाइछि। मास्क कथा कहतु कि बस रे जो यात्री माने यातायात करछन्ति सेमानक मास्क परिधान करछन्ति कि नाही, तो सामाजिक दूरता रे बसछन्ति कि नाही, तार कड़ाकड़ी जांच करा जाउछि। एपरिक जो नाइट कर्फ्यू कथा कहुच्छ पूर्वर जिला प्रशासन तरफ राति आठटा रु सका छटा पर्यंत निर्देशनामा गोटे जारी करा जाइतिला से दुकान बजार बंद रहिबो, किंतु एहाकु जिलावासी माने मानु नथिले। किंतु एसआरसी पक्षर जो नाइट कर्फ्यू जारी करा जाइछि, निश्चित भाव में एहाकु जिला प्रशासन गुरुत्व भाव नेइकिरि एहापुर कड़ा कार्यानुष्ठान ग्रहण करिबो, कड़ाकड़ी जांच करिबो। एपरिक संध्या समय में मध्य मास्क चेकिंग को कड़ाकड़ी करुछि जिला प्रशासन। निश्चित भाव में कहीपरिया जेहेतु छत्तीसगढ़ रु कोरोना नुआ कोरोना गोटे कोरोना रो भूताणु चिन्हट होला परे एबे निश्चित भाव में झारसुगुड़ा जिला प्रशासन पई एक चिंतार बिल्कुल केवल झारसुगुड़ा जिला प्रशासन पई नुहे, राज्य प्रशासन पई राज्यवासी को पई मध्य चिंतार कारण। जदि एइभली भाव में संक्रमितों संख्या बाहर ताहले परवर्ती स्थिति कौन हेबो, पुणी थरे लॉकडाउन शटडाउन भली स्थिति सृष्टि हेबो कि एमिति अनेक आशंका देखा जाउची। एवं आमे पूर्वरु मध्य आकलन करूथिले कि सरकार होय तो किछि पदक्षेप नै पारंती, जार परिणाम स्वरूप आज दस जिले में नाइट कर्फ्यू जारी करा जाइछि। बहुत बहुत धन्यवाद आपणक सूचना पई जितेंद्र। अन्यपटे अभिन्न लगातार भाव में आम सहित उपस्थित अच्छा अभिन्न, आम जमी आलोचना करूथिले नाइट कर्फ्यूर आवश्यकता कटक खोर्धा एसबू जगार संक्रमितों संख्या बढ़ुची, किंतु वर्तमान सुधा सरकार से भली कौन पदक्षेप नहीं नहांती खास करके ये दुई जिले में। देखंतु खोर्धा एवं कटक को जो माने मध्य आसुचंती रेल स्टेशन रे स्क्रीनिंग दे गति आसुचंती बा एयरपोर्ट रु आसिले मध्य स्क्रीनिंग प्रक्रिया दे आसुचंती, किंतु थोड़े चिंता करंतु नवरंगपुर मालकानगिरी बलांगीर सुंदरगढ़ झारसुगुड़ा एवं मालकानगिरी बा जो दसटी जिलार कथा सामना को आसुची से जिला गुड़िक पूरा सीमांत अंचल रे, अर्थात जदि कहीं चाहिए साइकिल रे दुई चकिया जान रे कोनोसी एमिती कि चली चली मध्य गोटे गाँव रू आ गोटे गाँव को जाईपरिबे, एभली चित्र मध्य बरगढ़ नवरंगपुर एवं मालकानगिरी अंचल रे रहिछि। अर्थात से सब अंचल लोक स्क्रीनिंग करिबा स्कानिंग करिबा कंटाक्ट ट्रेसिंग करिबा टेस्टिंग करिबा केउ लोक केते बेले पड़ोसी राज्य रु आसुचंती बा पड़ोसी राज्य को जाउचंती जानिबा एतेटा सहज नुहे, किंतु भुवनेश्वर कटक रे अंततः गोटे सुजोग रहिछि जे माने मध्य आसिबे से माने ट्रेन रे आसी पारंती एयर रे आसी विमान रे आसी पारंती एणु से मानन को स्क्रीनिंग करा जाई परिबो। किंतु आ गोटे दिग को मध्य गुरुत्व देबा उचित बोधय वर्तमान रे आवश्यकता मध्य बस यातायात रे मध्य ट्रेसिंग एवं टेस्टिंग को या सहित केउं स्थानरु से माने आसुचंती ताको गुरुत्व देबा को पड़िबो। ए पूरा गाइडलाइन रे पब्लिक एवं प्राइवेट व्हीकल्स र ट्रांसपोर्ट को मध्य अनुमति मिलिछि, मूवमेंट ऑफ पब्लिक ट्रांसपोर्ट प्राइवेट व्हीकल्स एंड टैक्सीस, किंतु गोटे बड़ चित्र रहिबो जे जदि छत्तीसगढ़ रो ए समय रे कोनोसी बस आसुचि ओडिसा को से माने ए नाइट कर्फ्यू समय रे यातायात करि परिबे ना नाही। पूर्वरु जो गाइडलाइन रहितिला कटकणा रहितिला सेतिर संपूर्ण भाबरे माल परिवहन को अनुमति रहितिला, शटडाउन कथा कहा जाउ लॉकडाउन कथा कहा जाउ बा नाइट कर्फ्यू कथा कहा जाउ, अर्थात वर्तमान मध्य जा अनुमान करा जाउची जे यात्रीबाही बस यातायात रे बोधोय कोनोसी असुविधा रहिबो नाही नाइट कर्फ्यू समय रे, किंतु ए नै गोटे स्पष्टीकरण रे आवश्यकता रहिछि काहेकि नै एथरे लेखा जाइछि जे रेल स्टेशन बा विभिन्न बस स्टैंड रु जिबा आसिबा करूतबा गाड़ी गुड़ी को अनुमति मिलिबो, किंतु नाइट कर्फ्यू समय रे मालवाही गाड़ी गुड़ी को एवं जो माने हॉटस्पॉट राज्य गुड़ी को जो गाड़ी गुड़ी को आसुचंती से माने जो गाड़ी चालक रहुचंती से माने जदि नाइट कर्फ्यू समय रे ए सब जिला अतिक्रम कला
ଜିଲ୍ଲା ଭିତରେ କୌଣସି ଢାବାରେ ଅଟକି ଯିବେ କାହିଁକି ନା ଅନଲାଇନ୍ ଫୁଡ୍ ଡେଲିଭରି ବ୍ୟବସ୍ଥା ରହୁଛି କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଆନୁଷଙ୍ଗିକ ଚିନ୍ତା କରିବାର ଆବଶ୍ୟକତା ରହୁଛି ମୋଟାମୋଟି ଭାବରେ ନାଇଟ୍ କର୍ଫ୍ୟୁ ଫେରିଛି ଓଡ଼ିଶାକୁ ଏକଥାକୁ ମାନିବାକୁ ପଡ଼ିବ କିନ୍ତୁ ଖୋର୍ଦ୍ଧା କଟକର ସ୍ଥିତି ନେଇ ମଧ୍ୟ ବେଶ୍ ଚିନ୍ତା କରିବାକୁ ପଡ଼ିବ କାହିଁକି ନା ଖୋର୍ଦ୍ଧାରୁ ସର୍ବାଧିକ 77 ସୁନ୍ଦରଗଡ଼ରୁ 75 ଆକ୍ରାନ୍ତ ନୂଆପଡ଼ାରୁ 71 ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏ ସଂଖ୍ୟା ହିଁ ବୟାନ କରୁଛି ଯେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ଉପକୂଳ ଏବଂ ଜିଲ୍ଲାର ମଧ୍ୟ ଚିତ୍ର କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବର୍ତ୍ତମାନ ଉଦ୍ବେଗଜନକ ରହୁଛି ଏଣୁ ନାଇଟ୍ କର୍ଫ୍ୟୁର ଏ ନିଷ୍ପତ୍ତି ହୁଏତ ଭିଡ଼କୁ ନିୟନ୍ତ୍ରଣ କରିବ ଆଉ ଏହା ପଛରେ ଆଉ ଗୋଟେ ଭୌଗୋଳିକ କାରଣ ମଧ୍ୟ ରହୁଛି ବା ପାଣିପାଗତ କାରଣ ମଧ୍ୟ ରହୁଛି ବର୍ତ୍ତମାନ ଦେଖନ୍ତୁ ଖରାଦିନ ଚାଲିଛି ସକାଳେ ଲୋକେ ସାଧାରଣତଃ ପ୍ରବଳ ଖରା ଯୋଗୁଁ ଅପରାହ୍ନ ସମୟରେ ବାହାରକୁ ବାହାରୁ ନାହାନ୍ତି ବା ବାହାରିବା ପାଇଁ ଚାହୁଁନାହାନ୍ତି ଏଣୁ ଭିଡ଼ ହେବାର ଆଶଙ୍କା କମ୍ ରହୁଛି ଏବଂ କର୍ମଜୀବୀମାନେ ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟତଃ ନିଜ କର୍ମକ୍ଷେତ୍ରରେ ନିଜର ବ୍ୟବସାୟିକ ଅନୁଷ୍ଠାନରେ ବୃତ୍ତିଗତ ଅନୁଷ୍ଠାନରେ ବ୍ୟସ୍ତ ରହୁଛନ୍ତି କିନ୍ତୁ ସନ୍ଧ୍ୟା ସମୟରୁ ରାତି ସମୟ ପର୍ଯ୍ୟନ୍ତ ପ୍ରାୟତଃ ମାର୍କେଟ ଗୁଡ଼ିକରେ ଗହଳି ଦେଖିବାକୁ ମିଳୁଛି ଯାତାୟାତ ବଢ଼ିଯାଉଛି କାହିଁକି ନା ଦିନ ତମାମ ସେମାନେ ମାର୍କେଟିଂ କରିପାରୁନାହାନ୍ତି ବା ଖରା କାରଣରୁ ବାହାରକୁ ବାହାରୁ ନାହାନ୍ତି ଏଣୁ ସନ୍ଧ୍ୟା ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ହୁଏତ ପ୍ରାଥମିକ ପର୍ଯ୍ୟାୟରେ ରାତି 10:00 ସକାଳ 5:00 ଏଇ ନାଇଟ୍ କର୍ଫ୍ୟୁ ରାତି 10:00 ପାହାନ୍ତିଆ 5:00 ଯାଇକି ବା ସକାଳ 5:00 ଯାଇକି ଯେଉଁ ସ୍ଥିତି ରହିବ ବା ସେ ସମୟରେ କେହି ଚଳପ୍ରଚଳ କରିବେ ନାହିଁ ଏବଂ ସେ ସମୟରେ ହୁଏତ ସଂକ୍ରମଣକୁ ଗୋଟେ ବ୍ରେକ୍ ଲଗାଯାଇପାରେ ବୋଧେ ଏହି ଆକଳନ କରି ରାଜ୍ୟ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଅଭିନବ ଆପଣଙ୍କ ପାଖକୁ ଆମ ସହିତ ବର୍ତ୍ତମାନ ମାଲକାନଗିରିରୁ ଯୋଡ଼ୁଛନ୍ତି ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରିର ସ୍ଥିତି କ'ଣ ଅଛି ସେଠାରେ ସଂକ୍ରମିତଙ୍କ ସଂଖ୍ୟା କ'ଣ ନାଇଟ୍ କର୍ଫ୍ୟୁ ପରେ କ'ଣ ଆକଳନ କରାଯାଇପାରେ ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ ମହେନ୍ଦ୍ର ବର୍ତ୍ତମାନ ମାଲକାନଗିରିର ସ୍ଥିତି କ'ଣ ଏବଂ ଆମେ ଦେଖୁଥିଲେ କିଛି ଦିନ ପୂର୍ବରୁ ଜାନି ଯାତ୍ରା ମେଳା ଉତ୍ସବ ଏସବୁ ଚାଲିଥିଲା ଏବଂ ଯାହାର ପରିଣାମ ଏହି ସ୍ଥିତି ନେଇ ଆସିଛି କି ଦେଖନ୍ତୁ ବିଭୂତି ଯାହାକି ପୂର୍ବରୁ ଯେଉଁ ବଡ଼ ଯାତ୍ରାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଯେଉଁ ନାଇଟ୍ କର୍ଫ୍ୟୁ ରଖିଥିଲା ତାହା ନିଶ୍ଚିତ ଭାବେ ଫଳପ୍ରଦ ହୋଇଛି ବୋଲି କହିପାରିବା କାରଣ ସେ ସମୟରେ କୌଣସି ମଧ୍ୟ ଗୋଟିଏ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ କିନ୍ତୁ ଏବେ ଯେଉଁଭଳି ଯେଉଁ ଛତିଶଗଡ଼ରେ ସଂକ୍ରମଣ ଦିନକୁ 1000-1500 ବଢ଼ୁଛି ତ ତାକୁ ଯେଉଁ ଲାଗି ରହିଛି ଆମର ଓଡ଼ିଶା ଏବଂ ଓଡ଼ିଶାର ମାଲକାନଗିରି ଜିଲ୍ଲା ଯେହେତୁ ଛତିଶଗଡ଼ ଏବଂ ଓଡ଼ିଶା ତେଲେଙ୍ଗାନାର ବର୍ଡର ସୀମା ହୋଇଥିବାରୁ ଏବେ ଆଜି ମାଲକାନଗିରିରେ 2 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାହାକି ମାଲକାନଗିରିର କାଲିମେଳା ଏବଂ ପଡ଼ିଆ ବ୍ଲକରୁ ଜଣେ ଜଣେ କିନ୍ତୁ ଯେଉଁଭଳି ଏବେ ଆଜିଠାରୁ ପାଖାପାଖି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଏସ୍ଆର୍ସି ତା ମଧ୍ୟରୁ ମାଲକାନଗିରି ମଧ୍ୟ ଏବଂ ଯେଉଁ ମାଲକାନଗିରିରେ ଯେଉଁଭଳି ରାତି 10:00 ସକାଳ 5:00 ଯାଏ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ କିନ୍ତୁ ଏଠି ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି ବିଭୂତି କାରଣ ଯେଉଁଭଳି ଛତିଶଗଡ଼କୁ ଯାନବାହନ ଯାତାୟାତ ହୁଏ ଏବଂ ଆନ୍ଧ୍ରକୁ ହୁଏ ତେଲେଙ୍ଗାନାକୁ ହୁଏ ତେବେ ରାତି 10 ପରେ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ଅଛି ତାକୁ ଅନୁମତି ଦେବେ ନା ନାହିଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତା ପ୍ରତି ଯେହେତୁ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକୁ ମଧ୍ୟ କିଛି ଜାଗାରେ ବନ୍ଦ କରାଯାଇଛି କଟକଣା ନାହିଁ ହେଲେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ମହେନ୍ଦ୍ର ଯେ ଯଦି ରାତି 10:00 ସକାଳ 5:00 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଛି ଭିଡ଼କୁ ନିୟନ୍ତ୍ରଣ କରାଯିବ ସଂକ୍ରମଣ ରୋକିବାର ଇଏ ଗୋଟେ ମାଧ୍ୟମ ହେବ ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ କିନ୍ତୁ ଦିନବେଳା ଯେତେ ଯାତାୟାତ ରହିବ ଭିଡ଼ ରହିବ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖନ୍ତୁ ଯେଉଁଭଳି ଗତକାଲି ମାଲକାନଗିରିରେ ଯେଉଁଭଳି ଭାବେ କଟକଣାକୁ କଡ଼ାକଡ଼ି କରିବା ପାଇଁ ଅଭିନ୍ନ ଯେଉଁଭଳି ବିଭିନ୍ନ ଜାଗାରେ କାଲି ଜିଲ୍ଲା ପ୍ରଶାସନ କରୁଥିଲା ଏବଂ ବିଭିନ୍ନ ସ୍ଥାନରେ ଯେଉଁ ମାସ୍କ ଏବଂ ସାନିଟାଇଜ ପାଇଁ ବାଧ୍ୟ କରୁଥିଲା ଏବଂ ଯେଉଁଭଳି ଜାନି ଯାତ୍ରାକୁ ପୁରାପୁରି ଭାବେ ବାଦ ଦେଇଛି ଜିଲ୍ଲା ପ୍ରଶାସନ କିନ୍ତୁ ଏବେ ଯେଉଁଭଳି ଭାବେ ଅନ୍ୟ ଏକ ଦିଗ ଦେଖାହେଉଛି ପୂର୍ବରୁ କରୋନା 0 ଥିଲା ମାଲକାନଗିରିରେ ଏବେ ଆଜିଠାରୁ ମାଲକାନଗିରିରେ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁଭଳି ସୀମାନ୍ତ ଗୁଡ଼ିକ ହୋଇଥିବାରୁ କିଛି ଜାଗାରେ ଚର୍ଚ୍ଚା ମଧ୍ୟ ଜୋର ଧରୁଛି ଅଭିନ୍ନ କି ସୀମା ଗୁଡ଼ିକ ସିଲ୍ କରାଯାଉଛି ସୀମା ଗୁଡ଼ିକ କିନ୍ତୁ ସିଲ୍ କରିବା ଗୋଟେ ମାଧ୍ୟମ ହୋଇପାରେ କି ବିଭୁରଞ୍ଜନ ଇଏ ଗୋଟିଏ ବଡ଼ ପ୍ରଶ୍ନ ରହୁଛି କାହିଁକି ନା ସୀମାକୁ ସିଲ୍ କରିଦେଲେ ପୁରା ଗତିବିଧି ବନ୍ଦ ହୋଇଯିବ କାହିଁକି ନା ଲକଡାଉନ୍ ସପକ୍ଷରେ ଅଧିକାଂଶ ରାଜ୍ୟ ମତ ଦେଉନାହାନ୍ତି ବିଭୁରଞ୍ଜନ ବିଲକୁଲ ଏ ତ ଗୋଟେ ବଡ଼ ପ୍ରଶ୍ନ କାରଣ ସୀମାନ୍ତକୁ ସିଲ୍ କରିଦେଲେ କେବଳ ଆମେ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣକୁ ପ୍ରତିହତ କରିପାରିବା କି ଏ ତ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ମହେନ୍ଦ୍ର ଅନ୍ୟପଟେ ଏଇ କଥା କୁହନ୍ତୁ ଲୋକଙ୍କର ସଚେତନତା କ'ଣ ରହୁଛି ଯେଉଁ ଭିଡ଼ ଜାଗାକୁ ଲୋକେ ଯାଉଛନ୍ତି ଦୋକାନ ବଜାର ଯାଉଛନ୍ତି ଆମେ ଯାହା କହୁଛେ କଟକଣା ସାମାଜିକ ଦୂରତା ମାସ୍କ ପିନ୍ଧିବା ଏସବୁ ପ୍ରକୃତରେ ଲୋକେ ଅନୁପାଳନ କରୁଛନ୍ତି କି ଯଦି କରୁନାହାନ୍ତି ପ୍ରଶାସନ ତାର ତଦାରଖ କରୁଛି କି ଅଭିବୃଦ୍ଧି ଦେଖନ୍ତୁ ଆମେ ତ କହିପାରିବା ଯେହେତୁ ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଓଡ଼ିଶାରେ ମାଲକାନଗିରିରେ ପ୍ରଥମେ ନାଇଟ୍ କର୍ଫ୍ୟୁ ଜାରି ହେଲା ଏବଂ ଏବେ ଯେଉଁଭଳି ଭାବେ ଏସ୍ଆର୍ସିଙ୍କ ଯେଉଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ
କିନ୍ତୁ ଗୋଟିଏ ପଟେ ଯେଉଁ ଜିଲ୍ଲା ପ୍ରଶାସନ କଥା କହିବା ଆମେ ବିଭୂତି ଯେ ପୂର୍ବରୁ ଯେଉଁଭଳି ଭାବେ ଯେଉଁ ମାସ୍କ ଏବଂ ସାନିଟାଇଜକୁ ପୁଲି ପୁରାପୁରି ଭାବେ ଜିଲ୍ଲାବାସୀ ଭୁଲି ଯାଇଥିଲେ, କାରଣ କରୋନାର ଯେଉଁ ସ୍ଥିତି ରହିଥିଲା, ଯେଉଁ ପଲିଗ୍ରାଫ ରହିଥିଲା, ତାହା ଧୀରେ ଧୀରେ କମିଥିଲା। କିନ୍ତୁ ଏବେ ଯେଉଁଭଳି ଭାବେ ପୁରା ଗ୍ରାଫିକାଲ ସ୍ଥିତି ଦେଖିବା ଆମେ ଧୀରେ ଧୀରେ ଛତିଶଗଡ଼ର ପୁରାପୁରି ଭାବେ ଖରାପ ହୋଇଯାଇଛି। ତ ତେଣୁକରି ସୀମାନ୍ତ ହେବାରୁ ନିଶ୍ଚିତ ଭାବେ ଲୋକ ଭୟଭୀତ ଅଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁଭଳି ଭାବେ ଲୋକଙ୍କୁ କିଭଳି ଭାବେ ଯେଉଁ ମାସ୍କ ଏବଂ ଯେଉଁ ସାମାଜିକ ଦୂରତା ପାଇଁ ଫାଇନ୍ ବଦଳରେ ସେମାନଙ୍କୁ କିଭଳି ସଚେତନ କରାଇପାରିବ ତା ପ୍ରତି ପ୍ରାଥମିକତା କରୁଛି। ଏବଂ ପ୍ରଥମ କଥା ହେଉଛି ଯେଉଁଭଳି ଛତିଶଗଡ଼ ହେଉଛି ଗୋଟେ ମୁଣ୍ଡବଥାର କାରଣ ପାଲଟିଛି ଏବେ ଜିଲ୍ଲା ପ୍ରଶାସନ ପାଇଁ, ତା ପ୍ରତି କ'ଣ ପଦକ୍ଷେପ ନେବ ତା ଏବେ ଜିଲ୍ଲା ପ୍ରଶାସନକୁ ତା ଏବେ ସମସ୍ତଙ୍କର ନଜର। ଓକେ, ଅନ୍ୟପଟେ ଯେତେବେଳେ ଏହି ଖବର ଲୋକେ ଶୁଣୁଛନ୍ତି କି ନାଇଟ୍ କର୍ଫ୍ୟୁ ଲାଗୁ ହେବ, ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁର ସାମ୍ନା କରିଥିଲେ ଏବଂ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁଛି, ଲୋକେ ଏହାକୁ କିଭଳି ଭାବରେ ଦେଖୁଛନ୍ତି, କେତେ ଦୂର ଗ୍ରହଣ କରିପାରୁଛନ୍ତି, କିଛି ପ୍ରତିକ୍ରିୟା ଆସୁଛି କି, କାହା ସହିତ ଆଲୋଚନା କରିଥିଲେ କି? ହଁ ବିଭୂତି, ଦେଖନ୍ତୁ ଆଜି ଆମେ ଗୋଟିଏ ପଟେ ଯେଉଁଭଳି ଭାବେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ଯେଉଁ ଗାଁଗୁଡ଼ିକ ରହିଛି ମାଲକାନଗିରି ଜିଲ୍ଲାର, ସେପଟେ ଆମେ ଯେଉଁଭଳି ଆମେ ଆଲୋଚନା କରୁଥିଲୁ କି ଯେଉଁ ନାଇଟ୍ କର୍ଫ୍ୟୁ ସେତେଟା ଫଳପ୍ରଦ ହେବ ନାହିଁ। କାରଣ ଆପଣ ଦେଖନ୍ତୁ ଯେଉଁଭଳି ଯେଉଁ ଦୂର ଦୂର ଗାଁଗୁଡ଼ିକ ରହିଛି କିମ୍ବା ଅନ୍ୟ ଜାଗାରେ ଲୋକମାନେ ସାଧାରଣତଃ ବାହାରକୁ ବାହାରନ୍ତିନି 9:30 ପରେ, କିନ୍ତୁ ଯେଉଁ ଦିନବେଳା ଏଇ ଯେଉଁ ଯଦି କର୍ଫ୍ୟୁର ଯଦି ଦିନବେଳା କିଛି ଆଂଶିକ ପ୍ରଭାବ ପଡ଼େ ତ ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ। ନାଇଟ୍ କର୍ଫ୍ୟୁ କେବଳ ଯେଉଁ ବାହାରକୁ ଯାତାୟତ ହେଉଛି ବସ୍ ହେଉ କିମ୍ବା ଯାନବାହନ ହେଉ ତାକୁ ବିଶେଷ ଭାବେ ପ୍ରବାହିତ କରୁଛି, କିନ୍ତୁ ବିଭୂତି ଯେଉଁ ମାଲକାନଗିରିର ବାସିନ୍ଦା ରହିଛନ୍ତି, ଯେଉଁ ଜିଲ୍ଲାବାସୀଗୁଡ଼ିକ ରହିଛନ୍ତି, ସେମାନଙ୍କ ଉପରେ ଏଇ ଯେଉଁ ନାଇଟ୍ କର୍ଫ୍ୟୁଟା ବେଶ୍ ପ୍ରଭାବ ପଡ଼ୁନି ଯାହା ଲୋକଙ୍କ ପ୍ରତିକ୍ରିୟାରୁ ମିଳୁଛି। ଓକେ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମହେନ୍ଦ୍ର, ଏବଂ ବିସ୍ତୃତ ଭାବରେ ସୂଚନା ଦେଇଥିବା ପାଇଁ। ଆପଣ ଶୁଣୁଥିଲେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଗୋଟେ ପ୍ରକାର ସ୍ଥିତି ବିଗିଡ଼ିବାରେ ଲାଗିଛି, ଏବଂ ପୂର୍ବରୁ ବଡ଼ଯାତ୍ରା ଏହିସବୁ ଯାତ୍ରା ପାଳନ କରାଯାଇଥିଲା, ସେ ସମୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା ସତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଯାତ୍ରା ପାଳନ କରାଯାଉଥିଲା ଆମେ ଦେଖୁଥିଲେ ହଜାର ହଜାର ଲୋକଙ୍କର ସମାଗମ ହେଉଥିଲା। ହୁଏତ ଆକଳନ କରାଯାଇପାରେ ଯାତ୍ରାର ପରିଣାମ ସ୍ୱରୂପ ଏହିଭଳି ସ୍ଥିତି ଉପୁଜୁଛି ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଏବଂ ତାପରେ ରାଜ୍ୟ ସରକାର ଏହିଭଳି ଏକ ପଦକ୍ଷେପ ନେଇଛନ୍ତି। ଦଶ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆସନ୍ତା ଏପ୍ରିଲ 5 ତାରିଖରୁ ଏହି ନାଇଟ୍ କର୍ଫ୍ୟୁ ଜାରି ହେବ। ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଏବଂ ନାଇଟ୍ କର୍ଫ୍ୟୁ କେତେ ଦିନ ରହିବ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଏବଂ ସରକାର ଯଦି ସମୀକ୍ଷା କରନ୍ତି, ଆକଳନ କରନ୍ତି ଏବଂ ସ୍ଥିତିରେ କିଛିଟା ପରିବର୍ତ୍ତନ ହୁଏ ତାହେଲେ ପରବର୍ତ୍ତୀ ନିର୍ଦ୍ଦେଶରେ ହୁଏତ ନାଇଟ୍ କର୍ଫ୍ୟୁ ଉଠାଇ ପାରନ୍ତି, କିନ୍ତୁ ସେତେବେଳେ ଯାଏଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ଯାହା ସୂଚନା ରହିଛି, ସମସ୍ତଙ୍କ ନଜର ରହିଥିଲା କି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ କଳାହାଣ୍ଡିରୁ ଅଂଶୁମାନ ପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଅଂଶୁମାନ, ବର୍ତ୍ତମାନ କଳାହାଣ୍ଡିର ସ୍ଥିତିକୁ କିଭଳି ଦେଖୁଛନ୍ତି, ଏବଂ ନାଇଟ୍ କର୍ଫ୍ୟୁରୁ କ'ଣ ଆଶା କରାଯାଇପାରେ, ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର କାରଣ କ'ଣ ସବୁ ହୋଇଥାଇପାରେ? ଦେଖନ୍ତୁ ବିଭୁରଞ୍ଜନ, ମୁଁ ଆଗରୁ ବି ସୂଚନା ଦେଇଛି କି କଳାହାଣ୍ଡିରେ ସ୍ଥିତି ବହୁତ ଉଦ୍ବେଗଜନକ ରହିଛି, ଯେହେତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନି। ଆପଣ ଯଦି କହିବେ କି ଡେଲି ଆଭରେଜ 30ରୁ ଉର୍ଦ୍ଧ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି, ତେବେ ଯେଉଁ ସରକାରଙ୍କ ତରଫରୁ ବର୍ତ୍ତମାନ ଘୋଷଣା କରାଯାଇଛି କି ନାଇଟ୍ କର୍ଫ୍ୟୁ, ତ ଯାହା ମାନେ ଆଲୋଚନା ହେଉଛି କି ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ, ଯେହେତୁ ରାତିରେ ମାନେ ଅମାନିଆମାନଙ୍କର ବୁଲାବୁଲିଟା ବେଶୀ ରହିଥାଏ, ବିଶେଷ କରି କି ଅମାନିଆମାନେ ଯେମିତି ରାତିରେ ସାବାଡ଼ ହେବେ। ଆଉ ଯେମିତି ଆମେ କହିବାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆମ ନିକଟ କଳାହାଣ୍ଡି ଜିଲ୍ଲାକୁ ଲାଗିଛି, ଆଉ ଯଦି କହିବା ଧର୍ମଗଡ଼ରୁ ମାତ୍ର 4 କିଲୋମିଟର ଦୂରରେ ଛତିଶଗଡ଼ର ବୋର୍ଡ଼ର ରହିଛି, ତ ଛତିଶଗଡ଼ରୁ କଳାହାଣ୍ଡିକୁ ମାନେ ତାଙ୍କର ଲୋକମାନେ ସବୁବେଳେ ଯାତାୟାତ କରିଥାନ୍ତି, ଆଉ ବିଶେଷ କରି ଛତିଶଗଡ଼ର ଦେବଗଡ଼ ଅଞ୍ଚଳରେ ଯେଉଁ ଅଞ୍ଚଳରେ କି ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ସେ ଅଞ୍ଚଳରୁ ଧର୍ମଗଡ଼ ତାଙ୍କର ନୀତିଦିନିଆ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ସେମାନେ ଆସିଥାନ୍ତି। ଆଉ ଯାହା ସଂକ୍ରମଣର ମାନେ ଆଶଙ୍କା ରହିଥିଲା କି ଛତିଶଗଡ଼ରୁ ହିଁ କଳାହାଣ୍ଡିକୁ ସଂକ୍ରମିତ ହୋଇଛନ୍ତି, ଏଠିକି ମାସିକ ସଂକ୍ରମଣ ହୋଇଛି, ଛତିଶଗଡ଼ର ଯେଉଁ ନିର୍ଦ୍ଦିଷ୍ଟ ଗାଁରେ ଦେଓଗଞ୍ଜରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ନାଇଟ୍ କର୍ଫ୍ୟୁ ହୁଏତ ଭିଡ଼କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରେ, କିନ୍ତୁ ସେହି ଦେଓଗଞ୍ଜ ଅଞ୍ଚଳରୁ ଧର୍ମଗଡ଼ ଅଞ୍ଚଳକୁ ଯେଉଁ ଲୋକମାନେ ଯଦି ଦିନରେ ହାଟ ବଜାରକୁ ଆସୁଛନ୍ତି ତାଙ୍କୁ କେମିତି ଟ୍ରାକ୍ କରାଯାଉଛି, ତାଙ୍କୁ କେମିତି ଟ୍ରାକିଂ କରାଯିବ, ସେ ନେଇ କ'ଣ ପ୍ରଶାସନ ବ୍ୟବସ୍ଥା କରୁଛି, କାହିଁକି ନା କୌଣସି ପ୍ରକାର ଗମନାଗମନ ଜନିତ କଟକଣା କେନ୍ଦ୍ର କରିବା ପାଇଁ ସିଧାସଳଖ ବାରଣ କରିଛନ୍ତି।
ଦେଖନ୍ତୁ ଗମନାଗମନ ଜନିତ କୌଣସି କଟକଣା ନ ରହିଥିଲେ ବି ଯେହେତୁ ଛତିଶଗଡ଼ର ବୋର୍ଡ଼ର ରହିଛି, ସେ ବୋର୍ଡ଼ରରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ସେମାନେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ରହୁଥିଲେ କି ସକାଳୁ ରାତି ପର୍ଯ୍ୟନ୍ତ ସେମାନେ ସେଠି ଚେକିଂ ଯେଉଁ ରହିଛି ଆମର ବୋର୍ଡ଼ର ପୋଷ୍ଟ ସେଠି ରହୁଛନ୍ତି, ଆଉ ଅଧିକାରୀ ରହୁଛନ୍ତି, ମାନେ ଏପରିକି ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ବି ସେଠି ରହୁଛନ୍ତି, ପୋଲିସ ପ୍ରଶାସନିକ ଅଧିକାରୀ ରହୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଚେକିଂ କରୁଛନ୍ତି, ଯେଉଁ ଗତକାଲି ଠାରୁ ସେ ଚେକିଂ ଷ୍ଟାର୍ଟ ହୋଇଛି, ତ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ଆଉ ନିଶ୍ଚିତ ଭାବରେ ଯଦି ସେମାନଙ୍କୁ ଅତି ଆବଶ୍ୟକ ନ ପଡ଼ିଲେ ସେମାନେ ଯିବାକୁ ବି ବାରଣ କରୁଛନ୍ତି। ଅଭିନୟ ନିହାତି ଭାବରେ ବିଭୁରଞ୍ଜନ, ଯେଉଁ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ହୁଏତ ଭିଡ଼ ନିୟନ୍ତ୍ରଣ କରିବ, କିନ୍ତୁ ଦିନବେଳା ଯାତାୟାତକୁ ଦିନବେଳା ଲୋକଙ୍କ ଯଦି ସଂସ୍ପର୍ଶରେ ଆସୁଛନ୍ତି, ରାଜ୍ୟ ଭିତରେ ଯାତାୟାତ ରହୁଛି, ଚିନ୍ତାଜନକ କି? ବିଲକୁଲ, ଏ ତ ନିଶ୍ଚୟ ଗୋଟେ ବଡ଼ ଦିଗ ଆପଣ ଯାହା ପ୍ରଶ୍ନ ଉଠାଉଛନ୍ତି। ଆମେ ରାତିରେ ହୁଏତ ନିୟନ୍ତ୍ରଣକୁ ନେଇ ଆସିବା, କିନ୍ତୁ ଦିନବେଳା ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ କେମିତି ନଜର ରଖାଯିବ, ସେମାନେ କେମିତି ପ୍ରକୃତରେ ଗାଇଡ଼ଲାଇନ୍ ପାଳନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସାମାଜିକ ଦୂରତା ରକ୍ଷା କରୁଛନ୍ତି ନା ନାହିଁ, ବଜାରରେ କିଭଳି ଗହଳି ହେଉଛି, ଏ ତ ଅନେକ ଦିଗ ଦେଖାଯାଉଛି ଏବଂ ଏହିସବୁ ଦିଗ ନିଶ୍ଚୟ ଉଦ୍ବେଗଜନକ ଏବଂ ଏଥିପ୍ରତି ପ୍ରଶାସନ ଆହୁରି ସଜାଗ ହେବା ଦରକାର। ଅନ୍ୟପଟେ ଅଂଶୁମାନ, ଯଦି ଆମେ କହିବା କଳାହାଣ୍ଡିର କଥା, ଯେତେବେଳେ ଆଲୋଚନା କରୁଛେ ଧର୍ମଗଡ଼, ଗୋଲାମୁଣ୍ଡା ଏହିସବୁ ଜାଗାରୁ ସଂକ୍ରମିତଙ୍କ ସଂଖ୍ୟା ବେଶୀ ବାହାରୁଛି, ଅନ୍ୟ ବ୍ଲକ ମାନଙ୍କର ସ୍ଥିତି କ'ଣ? ଦେଖନ୍ତୁ, ବିଶେଷ କରି ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ସର୍ବାଧିକ ରହିଛି, ତା ପଛକୁ ରହିଛି ଧର୍ମଗଡ଼, ତା ପଛକୁ ରହିଛି ଜୁନାଗଡ଼, ଆଉ ଆଜି ଯେମିତି ଆମେ କହିବା କି ଗୋଲାମୁଣ୍ଡାରେ ଆଜି ସଂକ୍ରମିତ 6 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ୟା ପୂର୍ବରୁ ମଧ୍ୟ 2 ଲୋକ ଚିହ୍ନଟ ହେଉଥିଲେ। ତ ଗୋଲାମୁଣ୍ଡାରେ ଯେଉଁ ଚିହ୍ନଟ ହେବା ପରେ ଆଜି ସେ ଗୋଲାମୁଣ୍ଡାର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା ଲିମ୍ସେର ଗାଁରେ, ତ ୟାକୁ ନେଇ ମାନେ ସ୍ଥାନୀୟ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି ଆଗାମୀ 1 ପାଇଁ, ଆଉ ସେ ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ 10 ନାଇଟ୍ କର୍ଫ୍ୟୁ ଆସନ୍ତା April 5 ଏହି ନାଇଟ୍ କର୍ଫ୍ୟୁ ଲାଗୁ ହେବ, ରାତି 10 ରୁ ସକାଳ 5 ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ, ଏବଂ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ନାଇଟ୍ କର୍ଫ୍ୟୁ ଜାରି ରହିବ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଏହି 10 ସ୍ଥିତି କିଭଳି ରହୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ନା ନାହିଁ, ସେସବୁକୁ ଅନୁଧ୍ୟାନ ଏବଂ ସମୀକ୍ଷା କଲାପରେ ହିଁ ହୁଏତ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଏହି 10 ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବଂ ଆପଣ ଚିତ୍ରରେ ମଧ୍ୟ ଦେଖୁଥିବେ, ଖାସ୍ କରିକି ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଆସୁଛି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଏସବୁ ଜିଲ୍ଲା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଛତିଶଗଡ଼, ଝାଡ଼ଖଣ୍ଡ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏସବୁ ରାଜ୍ୟରୁ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବାହାରୁଛି ଏବଂ ଆଶଙ୍କା ରହୁଛି କି ଏହିସବୁ ରାଜ୍ୟରୁ ଯଦି ଓଡ଼ିଶା ମଧ୍ୟକୁ ପ୍ରବେଶ କରନ୍ତି ବା ସୀମାନ୍ତ ଜିଲ୍ଲା ଦେଇ ଆସନ୍ତି, ତାହେଲେ ହୁଏତ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, ଏବଂ ଏହାକୁ ନଜରରେ ରଖି ରାଜ୍ୟ ସରକାର ଏହିଭଳି କିଛି ପଦକ୍ଷେପ ନେଇଛନ୍ତି, ସୀମାନ୍ତବର୍ତ୍ତୀ ଜିଲ୍ଲା ଉପରେ ଫୋକସ୍ କରାଯାଇଛି ଏବଂ ଏସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ରାତି 10 ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଏବଂ ଏସବୁ ଭିତରେ ଅତ୍ୟାବଶ୍ୟକ ସେବା, ଜରୁରୀକାଳୀନ ସେବା ଏସବୁକୁ ବାଦ୍ ଦିଆଯାଇଛି। ସେହିଭଳି ଯେଉଁମାନେ ଯଦି ରେଳ ଷ୍ଟେସନରୁ ଆସୁଛନ୍ତି ସେମାନେ ମଧ୍ୟ ଟ୍ୟାକ୍ସି ଯୋଗେ ନିଜ ଘରକୁ ଯାଇପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ସେହିଭଳି ବସ୍ ଯୋଗେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଯାତାୟତ କରିପାରିବେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅନୁମତି ମିଳିଛି, ସେମାନେ ନିଜର ପରିଚୟପତ୍ର ଦେଖାଇ ନାଇଟ୍ କର୍ଫ୍ୟୁ ସମୟରେ ଯେକୌଣସି ଜାଗାକୁ ଯାଇପାରିବେ, ଏବଂ ଅନ୍ୟପଟେ ରାତି 10 ପରେ କୌଣସି ଦୋକାନ, ବଜାର ବା କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ହେବ ନାହିଁ, ଏସବୁ ଉପରେ ରୋକ୍ ଲାଗିବ। ସରକାର କିଛି ଦିନ ଧରି ନିରୀକ୍ଷଣ କଲାପରେ ଏବଂ ଗୋଟିଏ ପଟେ ଦିନକୁ ଦିନ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ତାକୁ ନଜରରେ ରଖି ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଏହିଭଳି ଏକ ପଦକ୍ଷେପ ନେବା ପାଇଁ। 10 ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, 10 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଏସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ଆମ ସହିତ ଯୋଡ଼ୁଛନ୍ତି, ତାଙ୍କଠାରୁ ଆମେ ଜାଣିବା ପ୍ରକୃତରେ ନବରଙ୍ଗପୁରରେ ସ୍ଥିତି କ'ଣ, ନବରଙ୍ଗପୁରରେ କିଭଳି ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି, ନାଇଟ୍ କର୍ଫ୍ୟୁରୁ ଲାଭ କ'ଣ ମିଳିପାରେ। ସିଧାସଳଖ ମହେଶ୍ୱର, କହିବେ ନବରଙ୍ଗପୁରର ସ୍ଥିତି କ'ଣ ଏବଂ ବର୍ତ୍ତମାନ ଯେଉଁ କଟକଣା ଲଗାଯାଉଛି ତାକୁ କେମିତି ଅନୁପାଳନ କରାଯିବ, କିଭଳି ଭାବରେ କଡ଼ାକଡ଼ି ସେହି କଟକଣାକୁ ଲଗାଯିବ? ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଗତ 7 ତଳେ 25
कटकणा जारी करते नाइट कर्फ्यू जारी करते कि दिन पर उठे दि जाता जेहतु नवरंगपुर जिले में आगामी दिन में गुड़ाए जेहेतु बर्तमान फाल्गुन मस शेष चैत्र मस रही समय ठाकुरानी जात्रा हुए ठाकुरानी जात्रा समय राति समय बहुत गहली हुए लोक गोटे जगार जमा हूँ जो आदिवासी पारंपरिक नाट रही से नाट को उपभोग करती समय कोरोना रो कटकणा को मानती ना तेनाली नाइट कर्फ्यू जारी करते कि दिन पर नाइट कर्फ्यू उठे देते पुणी नवरंगपुर जारी नवरंगपुर जिला दसटा जिला सहित यही नाइट कर्फ्यू राति दसटार सका पांचटा पर्यंत रही आगु जो नाइट कर्फ्यू जारी कर राति आठटू सका पांचटा पर्यंत था जहां को विरोध उठला मुख्यतः उठा दुकानी संघ तरफ विरोध करते व्यवसाय उपर माड़ आसो व्यवसाय करें राति दसटा कर दाबी करते जो राति दसटा सका पांचटा पर्यंत नाइट कर्फ्यू जारी करें कहीं ना उठा दुकानी आउ जो छोट छोट व्यवसाय से सहमति प्रकाश करते खुशी प्रकट कर राति दसटार नाइट कर्फ्यू जारी कराई आने पक्ष आम कह गले नवरंगपुर जिला को दिन सीमा को लगी रही छत्तीसगढ़ अंचल छत्तीसगढ़ वर्तमान नाइट कर्फ्यू छत्तीसगढ़ वर्तमान करोनार स्थित अधिक जटिल अच्छी और छत्तीसगढ़ रु अबाध जावा प्रवेश करुच्ची और कौन प्रकार जांच व्यवस्था ना यहीटा को सीमा को जांच करने लोक दाबी रखिंट आम जब नवरंगपुर वर्तमान स्थिति कहले गत काली सात नौ जन करोना पॉजिटिव चिन्ह होता बेले आज आठ जन करोना पॉजिटिव चिन्हट होती बर्तमान जिले में पांच हजार आठश पंचाशी जन संक्रमण चिन्हट हो सारी बेले बर्तमान एक्टिव केस अच्छे मात्र तीस जन एक्टिव केस रही बिल्कुल मात्र तीस जन एक्टिव केस थिले मध्य जेहेतु दैनंदिन संक्रमित संख्या बाहर संक्रमण बाहर से दृष्टिकोण सरकार यही पदक्षेप नापी आगुआ पदक्षेप गोटे प्रकार नहीं कहले अतुक्ति हेब ना बहुत बहुत धन्यवाद महेश्वर आपण समस्त सूचनापी आम लगातार भाव में दस जिले में नाइट कर्फ्यू जारी करठाकार स्थिति किभली भाव में नियंत्रण को आसब कारण सब कौन एने आम लगातार भाव में सूचना दौचु विभिन्न जिलूर आम प्रतिनिधि आम सहित जोड़ुंट अपडेट आम जानवाई चेष्टा करुचु वास्तविक स्थिति कौन अच्छी किभली भाव में कटकणा को लागू करा पुणी थोड़े अभिन्न आशुतोष आम सहित जोड़ुंट अभिन्न दस टी जिले में नाइट कर्फ्यू लागू करा वर्तमान स्थिति रे जदि स्थिति बिगड़े ताहले ये संख्या मध्य बढ़ी पारे आहुरी किछि कठोर पदक्षेप बा निष्पत्ति नहीं पारंती सरकार बिहू गोटे वर्तमान समय इशारा सामना को आसी जाइए जदि वर्तमान भी सतर्क न होगा स्थिति जटिल हो सरकार बाध्य हे कटकणा को वृद्धि करने आरंभ सरकार कहले सरकार कौन सी प्रकार कटकणा जरिया विकास को बाधा देवाई चाहू ना कहीं आम लॉकडाउन और सटडाउन आर्थिक प्रभाव केमी पूरा देश को प्रभावित कर प्रत्येक व्यक्ति प्रभावित होते आज समस्त अनुभव और अनुभूति रही एणु वर्तमान समय अंत नाइट कर्फ्यू लागू होगापर केवल दस टी जिले में नुहे अन्य तमाम जिले में लोके सचेतन होगा दरकार सतर्क रहा दरकार मास्क सानिटाइजेशन और सामाजिक दूरता को मानवा दरकार भिड़ को दूरे रखा दरकार जदि यह करा न जाए हुए तो कटकणा को वृद्धि करवा पुणी गोटे बाध्यबाधकतार परिस्थिति सामना को आणव किंतु गोटे गुरुत्वपूर्ण कथ रही विभुरंजन जे यही समय कौन सी प्रकार शिल्प अनुष्ठान बंद रल इंडस्ट्रियाल यूनिट्स काम कर ऑल कंस्ट्रक्शन एक्टिविटीज अर्थात सबु प्रकार निर्माण कार्य मध्य जारी रहिबो नाइट कर्फ्यू समय निर्माण कार्य बा शिल्प संस्था कार्यकारी करबा नै कोनोसी प्रकार रेस्ट्रिक्शन वर्तमान समय रे रहू नाही ये होउची वर्तमान समय रो अपडेट एवं ता सहित होटल हॉस्पिटैलिटी बस ट्रेन एवं विमान एवं ए सबु जासन को जिबा आसीबा पई यातायात करथुबा लोकक गाड़ी चलाचल रो अनुमति रहिबो किंतु पड़ोसी राज्य रु भिड़ जो न आसे पड़ोसी राज्य लोके बारंबार आसी जमी रात अमानिया न हूँ भिड़ सृष्टि न हुए ताकू नाइट कर्फ्यू रोक किंतु दिन बेला कौन करा उचित दिन बेला प्रत्येक व्यक्ति सचेतन रहा दरकार अन्यथा वर्तमान समय सरकार जो नाइट कर्फ्यूर निष्पत्ति नहीं हे तो बाध्यबाधकतार स्थित सरकार आसीज जितेबाला कटकणा को वृद्धि हो कहीं दुई हजार कोड़े जितेबाला मार्च मस कटकणा आरंभ होता प्रथम चौदह जिले में आरंभ होता ओडिशा सेतेबाला कटकणार सबुठ टॉप लेवल लॉकडाउन जारी करा जाई थिला वर्तमान 2021 रे वर्षक परे 10 जिल्ला रे कटकणार सबुठारु प्राथमिक पदक्षेप अर्थात केवल नाइट कर्फ्यू जारी करा जाउची एणु जदि वर्तमान आम सतर्क न रहिबा स्थिति आहुरी बिगड़ी पारे एणु लोकंकु मध्ये सतर्क रहिबा को पड़िबो प्रशासन मध्ये जेउ पड़ोसी राज्यरु आसुथुबा लोकंकर कांटेक्ट ट्रेसिंग टेस्टिंग एवं सेमाने कोन सबु गतिविधि करूछन्ते ताकु जांच करबा को पड़िबो नाइट कर्फ्यू ना पूरा गोटे समाधान आनब ना त्रिविक्रम प्रधान संबलपुर जोड़ी होती आम सहित त्रिविक्रम वर्तमान समय संबलपुर नाइट कर्फ्यू को लागू करने प्रशासन कौन प्रस्तुति आरंभ करुच्ची कहीं सोमवार ठारु एने कटकणा लागू करदि आज हठात कर दि जाता हूँ तो लोके पैनिक हो जाते एणु सोमवार ठारु
କେମିତି କାର୍ଯ୍ୟକାରୀ କରାଯିବ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆପଣଙ୍କର ଆଲୋଚନା ସମ୍ଭବପର ହୋଇପାରିଛି କି? ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଆସନ୍ତା 5 ତାରିଖରେ ଯେହେତୁ ନାଇଟ୍ କର୍ଫ୍ୟୁ କରାଯିବା ପାଇଁ ଯାହା ନିର୍ଦ୍ଦେଶନାମା ଆସିଛି, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବରୁ ମଧ୍ୟ ରହିଥିଲା ଏବଂ ମୁଖ୍ୟତଃ ଯେଉଁ ଭିଡ଼ ସ୍ଥାନ ଗୁଡ଼ିକରେ ଦିନବେଳେ ମଧ୍ୟ କେମିତି ଅଧିକ ଭିଡ଼ ନ ହେବ ଏବଂ ମାସ୍କ ଚେକିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ଯେହେତୁ ଏବେ ନାଇଟ୍ କର୍ଫ୍ୟୁ ପୁଣି ଲାଗୁ କରାଯାଇଛି, ଆସନ୍ତା 5 ତାରିଖରୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି, ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନାଇଟ୍ କର୍ଫ୍ୟୁ କେମିତି ବଳବତ୍ତର ରହିପାରିବ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ି ଏମିତି ବାହାରକୁ କେହି ବାହାରିବେ ନାହିଁ ତା ଉପରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ଯାହା ଆମ ପାଖରେ ସୂଚନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଇଥିଲା ଯେ ଅତି ଆବଶ୍ୟକ ନହେଲେ ଭିଡ଼ ସ୍ଥାନକୁ ନଯିବା ପାଇଁ ଏବଂ ମାସ୍କ ପରିଧାନ ସହିତ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ହ୍ୟାଣ୍ଡ ସାନିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ଯେହେତୁ କିଛି ଯୋଉ ମଝିରେ କୋହଳ କରାଗଲା, କିନ୍ତୁ ତ୍ରିବିକ୍ରମ ସବୁଠାରୁ ବଡ କଥା ହେଉଛି ନାଇଟ୍ କର୍ଫ୍ୟୁ ହୁଏତ ଭିଡ଼କୁ ନିୟନ୍ତ୍ରଣ କରିବ, ରାତିରେ ଦିନବେଳା ଯେହେତୁ ଖରା ରହୁଛି, କର୍ମଜୀବୀ ମାନେ କର୍ମକ୍ଷେତ୍ରରେ ବ୍ୟବସାୟିକ ସଂସ୍ଥାରେ କାମରେ ବ୍ୟସ୍ତ ରହୁଛନ୍ତି, ରାତିରେ ଭିଡ଼ ଯେଭଳି ନ ହୁଏ, କିନ୍ତୁ ଦିନବେଳା ଯଦି ସେଇ ପଡ଼ୋଶୀ ରାଜ୍ୟରୁ ଲୋକଙ୍କର ଯାତାୟାତ ରହୁଛି, ଦିନବେଳା ସେମିତି ଲୋକ ଭିଡ଼ ସୃଷ୍ଟି କରୁଛନ୍ତି, ସେସବୁକୁ ରୋକିବା ପାଇଁ କଣ୍ଟାକ୍ଟ ଟ୍ରେସିଂ ପାଇଁ ପଡ଼ୋଶୀ ରାଜ୍ୟରୁ ଦିନବେଳା ହେଉଥିବା ଗତିବିଧି ପାଇଁ କ'ଣ ପଦକ୍ଷେପ ନିଆଯିବ, ବିକଳ୍ପ କ'ଣ ରହିଛି, କ'ଣ ଚିନ୍ତା କରାଯାଇପାରେ? ବିକଳ୍ପ ଯାହା ରହିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟତଃ ସିଧାସଳଖ ଯେହେତୁ ସମ୍ବଲପୁରର ପଡ଼ୋଶୀ ରାଜ୍ୟ ସହିତ ଲିଙ୍କ ନାହିଁ, ବରଗଡ଼ ସହିତ ରହିଛି ଏବଂ ଏପଟେ ଝାରସୁଗୁଡ଼ା ପଟେ ରହିଛି, କିନ୍ତୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଯଦି କହିବା ତାହେଲେ ଆମେ ବରଗଡ଼ ଏବଂ ଝାରସୁଗୁଡ଼ାର ଯେଉଁ ରହିଛି ଛତିଶଗଡ଼ ପଟରେ ରହିଛି ଲିଙ୍କ ରହିଛି, ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ଯେମିତି ସମ୍ବଲପୁର ସହରର ଯଦି ଆମେ କହିବା, ସମ୍ବଲପୁର ସହର ସହିତ ଗ୍ରାମାଞ୍ଚଳ ଯେଉଁଠି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବର୍ଡର ଅଞ୍ଚଳ ରହିଛି ସେଗୁଡ଼ିକରେ ଅଧିକ ଦୃଷ୍ଟି ଦେବାର ବ୍ୟବସ୍ଥା ରହି କରାଯାଇଛି। ଗତକାଲି ଠାରୁ ଯାହା ସୂଚନା ରହିଛି ଝାରସୁଗୁଡ଼ା ଠାରେ ମଧ୍ୟ ସାପ୍ତାହିକ ହାଟ ଗୁଡ଼ିକ ଯାହା ରହିଛି ସାପ୍ତାହିକ ହାଟ ଗୁଡ଼ିକୁ ବନ୍ଦ କରି ଦିଆଯାଇଛି, ସାପ୍ତାହିକ ହାଟ ବସିପାରିବ ନାହିଁ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ତରଫରୁ ଏଭଳି ମଧ୍ୟ ଗତକାଲି ଠାରୁ ନିର୍ଦ୍ଦେଶନାମା ଲାଗୁ କରାଯାଇଥିଲା। ଯେହେତୁ ସ୍ଥାନୀୟ ଯେଉଁ ରହିଛି ଛତିଶଗଡ଼ ବର୍ଡର ଅଞ୍ଚଳରୁ ମଧ୍ୟ ଲୋକମାନେ ବଜାରମାନଙ୍କୁ ଆସିଥାନ୍ତି ଓ ବଜାର ଗୁଡ଼ିକରେ ଭିଡ଼ ହୋଇଥାଏ, ତେଣୁକରି ଏଭଳି ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଯାହା କରାଯାଇଛି, ମୁଖ୍ୟତଃ ଲୋକଙ୍କୁ ଅଧିକ ସଚେତନ କରାଯିବା କଥା ଯେ ଯେହେତୁ ଲୋକ ଟିକେ ଢିଲା ପଡୁଥିଲେ, ଏହାଦ୍ୱାରା ଲୋକମାନେ ଜାଣିପାରିବେ ଯେ ହୁଏତ ଆଗାମୀ ଦିନରେ ଅଧିକ ଲକଡାଉନ୍ କରା ନଯାଉ, ପୂର୍ବ ବର୍ଷ ଗତ ବର୍ଷ ଭଳି ସ୍ଥିତି ନ ଆସୁ। ତ୍ରିବିକ୍ରମ, ଅନ୍ୟପଟେ ଜିଲ୍ଲାର ସ୍ଥିତି କ'ଣ ଅଛି, କେଉଁଠାରେ ମାଇକ୍ରୋ କଣ୍ଟେନମେଣ୍ଟ ବା କଣ୍ଟେନମେଣ୍ଟର ଆବଶ୍ୟକତା ରହୁଛି କି, କେଉଁ ସବୁ ଅଞ୍ଚଳରୁ ସଂକ୍ରମିତ ବାହାରୁଛନ୍ତି? ଏପର୍ଯ୍ୟନ୍ତ ଯେହେତୁ ଜିଲ୍ଲାର ସ୍ଥିତି ସେଭଳି କିଛି ନାହିଁ, କିନ୍ତୁ ଯେହେତୁ ପୂର୍ବରୁ ଗୋଟିଏ ଦୁଇଟି ବାହାରୁଥିଲା ବେଳେ ଏବେ କୋଉଦିନ 10ଟି କୋଉଦିନ 16ଟି ପର୍ଯ୍ୟନ୍ତ ବାହାରୁଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଯେ ଯେଉଁଠି 1ରୁ ଅଧିକ ମଧ୍ୟ ବାହାରୁଛି ତା ଉପରେ କି କୋଉଠୁ ତାର କଣ୍ଟାକ୍ଟ ଟ୍ରେସିଂ ପାଇଁ ଅଧିକ ଜୋର ଦିଆଯାଉଛି। ତେବେ ଏଭଳି ସ୍ଥିତି ଯଦିଓ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ପାଇଁ ନାହିଁ, କିନ୍ତୁ ଯେହେତୁ ପଡ଼ୋଶୀ ଅଞ୍ଚଳରୁ ସମ୍ବଲପୁର ଜିଲ୍ଲାକୁ ଅଧିକ ଲୋକଙ୍କର ଆଗମନ ହୋଇଥାଏ ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ଅଧିକ କେମିତି ମାସ୍କ ପରିଧାନ ଏଟା ଉପରେ ଗୁରୁତ୍ୱ ଦିଆଯିବ ତାର ପଦକ୍ଷେପ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ନାଇଟ୍ କର୍ଫ୍ୟୁ କଥା କୁହାଯାଉଛି, ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେମିତି ଯାତାୟାତ ହୋଇପାରିବ ନାହିଁ ଏବଂ ଯେଉଁମାନେ ଅତି ଜରୁରୀ ନହେଲେ ବାହାରକୁ ବାହାରିବେ ନାହିଁ, ଯେହେତୁ କୋହଳ ରହିଥିଲା ତେଣୁ ଲୋକ ଅମାନିଆ ହେଇ ବାହାରେ ବୁଲୁଥିଲେ, ତାକୁ ପ୍ରଥମେ କେମିତି ବନ୍ଦ କରାଯାଇପାରିବ ତା ଉପରେ ପଦକ୍ଷେପ ନିଆଯାଉଛି। କିନ୍ତୁ ଆଗାମୀ ଦିନରେ ଦିନବେଳେ ମଧ୍ୟ ଯାହା ଭିଡ଼ ସ୍ଥାନ ରହିଛି ସେଗୁଡ଼ିକୁ ଅଧିକ କେମିତି ଲୋକଙ୍କୁ ସଚେତନ କରାଯାଇପାରିବ ଯେ ଦରକାର ନହେଲେ ଭିଡ଼କୁ ଯିବେ ନାହିଁ, ସେ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବଜାର ତଥା ମଲ୍ ଏବଂ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ଉପରେ ମଧ୍ୟ ଅଧିକ ତୀକ୍ଷ୍ଣ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗତବର୍ଷର ସ୍ଥିତି ଯଦି ଆମେ ଦେଖିବା, ମାର୍ଚ୍ଚ ପରେ ହିଁ ଏଭଳି ସ୍ଥିତି ଉପୁଜିଥିଲା, ତେଣୁ ଏବେ ଏବେଠାରୁ ଯଦି ଅଧିକ ସତର୍କ ନହେଲେ ତାହେଲେ ଆଗାମୀ ଦିନରେ ହୁଏତ ପୁଣି ଲକଡାଉନର ସ୍ଥିତି ଆସିପାରେ, ଏ ଧାରଣା ଲୋକଙ୍କ ମନରେ ଦେବାର ଅଛି, ତାହେଲେ ଲୋକମାନେ ସଚେତନ ହୋଇପାରିବେ ଏବଂ ଲୋକମାନେ ଯଦି ସଚେତନ ହୋଇ ଅତି ଦରକାର ନ ପଡ଼ିଲେ ବାହାରକୁ ନ ଯିବେ ଏବଂ ସମସ୍ତେ ମାସ୍କ ପରିଧାନ କରିବେ। ଏବେ ଦେଖାଯାଉଛି ଯେ ମାସ୍କ ପରିଧାନକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ଯଦିଓ ବିଭିନ୍ନ ସ୍ଥାନରେ ମାସ୍କ ପାଇଁ କଟକଣା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ
ଦେଖିବାକୁ ମିଳିଛି ଯେ ଲୋକମାନେ ମାସ୍କ ପରିଧାନ ନକରି ମଧ୍ୟ ବାହାରକୁ ବୁଲୁଛନ୍ତି। ତ ଜନସାଧାରଣଙ୍କ ପାଇଁ ଲାଇନ ନାଇଟ କର୍ଫ୍ୟୁ ହେବା ଦ୍ୱାରା ହୁଏତ ଅଧିକ ସଚେତନ ହୋଇପାରିବେ ଯେ ହୁଏତ ଆଗାମୀ बिल्कुल आम यही आशा करवा लोके सहज न हूँ जहाँ गाइडलाइन कटकणा लगता अनुपालन करतु बर्तमान दस जिले में नाइट कर्फ्यू लागू होती स्थिति बिगिड़े ताल हूँ तो आहरी कठोर पदक्षेप कठोर निष्पत्ति निपे बहुत बहुत धन्यवाद त्रिविक्रम आपण समस्त सूचना अंपटे आम देखुचे लगातार भाव में दस जिला आम नजर रखीचे से सब जिले में स्थित कौन केत संख्यार पजिट अच्छा स्थित को किभली भाव में नियंत्रण करें से नहीं सूचना दूसरे आमर तमाम प्रतिनिधि आम देखुचे कि सब जिले हूँ तो संक्रमितों संख्या से बढ़ी ना कि राज्य सरकार आग को जदि स्थित बिगिड़े किसीटा आशंका करा आगुआ पदक्षेप नहीं कहले अतुक्ति हेबना कारण यू जिले में जदि हालका मनोभाव पोषण कराए और सबकि खामख्याल भाव में चले ताल हूँ तो परवर्त समय स्थित बिगड़ी पाए कारण पड़ोशी छत्तीसगढ़ आंध्रप्रदेश मध्यप्रदेश ए सब जगार जिते बड़े संक्रमितों संख्या बढ़ुची तो सीमांत अंचल जिलाक आशंका बढ़ुची वर्तमान सुधा स्थिति नियंत्रण में थिले मध्यो राज्य सरकार गोटे प्रकार आगुआ पदक्षेप नहीं जमी स्थिति आग को न बिगड़े समस्ते सचेतन हूँ एवं एसबू जिले में जिते आशंका बढ़ुची से दृष्टिकोण सीमांत जिला खास करी पश्चिम और दक्षिण अंचल राज्यर जिला नाइट कर्फ्यू जारी कर दस जिला होगी सुंदरगढ़ संबलपुर बलांगीर कलाहांडी नवरंगपुर से भाई झारसुगुड़ा बरगढ़ नुआपड़ा मलकानगिरी कोरापुट यही दसटी जिले में आसंता पांच तारिखर अर्थात एप्रिल पांच तारिखर नाइट कर्फ्यू लागू हेबो राति दस रु सकाल पांचटा जाए बलबत्तर रहिबो नाइट कर्फ्यू एवं सरकार परवर्ती निष्पत्ति निर्देश न आसीबा जाए ए सबू जगार नाइट कर्फ्यू जारी रहिबो अर्थात बुझा जाई पारे कि परवर्ती समय किछि दिन नाइट कर्फ्यू लागू होला सरकार सेटाकार स्थिति को अनुध्यान करिबे एवं समीक्षा करिबे एवं होय तो परवर्ती निष्पत्ति सुनाई पारंती तेबे सांप्रतिक स्थिति ए लॉकडाउन रो क्षमा करिबे ए नाइट कर्फ्यूर लाभ कौन मिली पारे एवं स्थितिर आशंका कौन रही आग को अधिक आलोचना डॉक्टर सुनील कोटा आम सहित जोड़ डॉक्टर कोटा आपको स्वागत करुच्ची दस जिले में नाइट कर्फ्यू आशा कर संक्रमण हार संख्या को किसीटा रोक लगे निश्चित रूपे देखो किसी महल मान रिकमेंडेशन आसला किसी महल मान विरोध कि बर्तमान परिस्थिति एभली लोके मात्र संख्या वृद्धि सुधा भावुंत प्रोबेबली सिचुएशन प्रॉब्लमेटिक नहीं तेणु मुझे भावुँ जो नाइट कर्फ्यू करवा द्वारा निश्चय लोके मैंने किसी मात्र चेतवे द्वितीय गोटे कथ हूँ जो गोटे मानने जो अदरकारी जनसमगम रोचे निश्चय रूपे रोक लग जापर कारण सरकार तो बारंबार क्लीयर कर कौन आवश्यक जो सेवा जो रही बिल्कुल रोक ना तेणु भाव यहाँ गोटे निश्चय मानने प्रारंभिक पदक्षेप कि आगामी दिन में मुझे निश्चय रूपे मानने अनुमान करुच्ची पखापाखि अन्य जिला नियमटी लागू हो पारे कारण जेकोसी जिला कथा कहे बर्तमान केवल नाइट कर्फ्यू लगी केस संख्या बढ़ी कि चलप्रचल देखिए कौन भी रोक लगी ना तेणु आगामी दिन में सब प्रमुख प्रसंग जतायात में कौन रोक लगू ना केवल रात्रि समय भिड़ को नियंत्रण करने भिड़ को एड़ेवाई जेहेतु दिन बेला अनेक कर्मजीवी रोचान प्रबल खरा रोच लोकों भिड़ साधारणतः आपात कम रोच नाइट कर्फ्यू भिड़ कम कि सीमावर्त जिला गुड़िकर राज्य गुड़िकर जातायात प्रक्रिया जारी रही स्थित में कंटाक्ट ट्रेसींग और टेस्टिंग को कमी फोकस नियंत्रण मध्यम बर्तमान कौन रवल नाइट कर्फ्यू ना अन्न्य दिग देखो बहुत इंपोर्टेंट प्रश्न आपन पचारे केवल आमर जो वर्तमान आंतः राज्य चलप्रचल जोड़ा भी रही है देखिए वर्तमान आम ओडिशा चारिपाखे प्रत्येक राज्य आप वेस्ट बेंगल कथा कहतु छत्तीसगढ़ मध्यप्रदेश आंध्रप्रदेश सबुठार केस संख्या बहु अधिक मात्रा में बढ़ला जोटा कि ओडिशा ठार ढेर अधिक तेणु वर्तमान आंतः राज्य पर तो निश्चय फोकस पकड़ा पड़े कारण आम जो अन रोड कहतु अन रेल कहूँ जो ट्रांसपोर्टा बहुत मात्रा जारी रही है छाड़ा बर्तमान आप प्रश्न गुट उठे केवल ये दस टी जिले में आम केवल नाइट कर्फ्यू देने हम ना आंतः राज्य जो मैंने अंतः राज्य जो मैंने जो इंट्रा स्टेट रो ट्रावेल भी जो रही केमी रोक पकड़ा दरकार कि किसीटा गोटे गोटे रेस्ट्रिक्शन मोड एटलिस्ट लोकर स्वाभाविक जीवन जापन चलू किंतु जो मन इच्छा जो ट्रावेल किसी मात्र रोकी पारे निश्चय एक स्वागत योग्य पदक्षेप डॉक्टर कोटा ये दस जिले में नाइट कर्फ्यू लागू अर्थात ये दस जिला संवेदनशील ये सब जगह वैक्सीनेशन टीकाकरण कमी फोकस दरकार एक्जाक्टली आज तो आम आप देखिले किसी समय ते मैं डॉक्टर विजय पाणिग्राही सारे कहते प्रोबेबली स्टॉक सरी आसुची
ଏ ମଧ୍ୟରେ କିଛିଟା ଦ୍ୱନ୍ଦ୍ୱ ବି ରହିଥିଲା ମାନେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ, କିନ୍ତୁ ବର୍ତ୍ତମାନ ଦ୍ୱନ୍ଦ୍ୱର ସମୟ ନାହିଁ। ମୁଁ ଭାବୁଛି ଆମକୁ ମାନେ ଭ୍ୟାକ୍ସିନେସନ ଡ୍ରାଇଭଟା ବହୁତ ମାତ୍ରାରେ ବୃଦ୍ଧି କରିବାକୁ ପଡ଼ିବ, ପ୍ରାଇଭେଟ ପ୍ଲେୟରର ସଂଖ୍ୟାଟା ବୃଦ୍ଧି କରିବାକୁ ପଡ଼ିବ, ଏବଂ ଏଭଳି ଜାଗାରେ ଯୋଉ ବାରମ୍ବାର ଦେଖିବେ ଯୋଉ ମହାରାଷ୍ଟ୍ର ଭଳି ଯୋଉ ରାଜ୍ୟ ରହିଛି ସେମାନେ ବି କିଛିଟା ସ୍ପେଶାଲ କନସିଡରେସନ କରିବାକୁ କହିଛନ୍ତି, ଯେ ମାନେ ଏଭଳି କ୍ଷେତ୍ରରେ ଯୋଉଟା ସମ୍ବେଦନଶୀଳ ଜାଗା ରହୁଛି ଏବଂ ଯୋଉ ମାନେ ପ୍ରଫେସନରେ ଲୋକମାନେ ଅଧିକ ଲୋକଙ୍କ ସହ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ସେମାନଙ୍କୁ କିଛିଟା ଗୋଟେ ପ୍ରାୟୋରିଟି ବେସିସ୍ ଦେଇ ମେବି ଆମକୁ ଆହୁରି ମାନେ ଯୋଉ ଭ୍ୟାକ୍ସିନେସନ ଡ୍ରାଇଭଟାକୁ ଆହୁରି ବୃଦ୍ଧି କରିବାକୁ ପଡ଼ିବ, ଏବଂ ସେମାନଙ୍କୁ ପ୍ରିଫରେନ୍ସିଆଲି ଚ୍ୟାନେଲାଇଜ୍ କରିବା ନିଶ୍ଚୟ ରୂପେ ବର୍ତ୍ତମାନ ସମୟର ଗୋଟେ ମାନେ ଚାହିଦା ରହୁଛି। बिल्कुल बहुत बहुत धन्यवाद डॉक्टर कोटा आम सहित आलोचना करथिबा। अन्यपटे दर्शक बंधु आम देखुचे लगातार भाव में सरकार जो सब जिला संवेदनशील जो सब जिले में संक्रमितों संख्या बढ़ुची से सब जगार पदक्षेप नहीं सबू भितर दंड नाच कटक जारी होती। गंजाम जिले में कोरोनार जेहेतु प्रभाव रही पारे से भाई आशंका कर सबको दृष्टि रखी जिला प्रशासन यही कटक लगे दंड नाच उपर कटक रही दंड नाच में केवल 25 दंडुआ ही सामिल हो पारे अर्थात 25 ଜଣ ଦଣ୍ଡୁଆଙ୍କ ମାଧ୍ୟମରେ ହିଁ କେବଳ ଦଣ୍ଡ ନାଚ ହୋଇପାରିବ। ଦଣ୍ଡ ନାଚରେ ରାତିରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ସେହିଭଳି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ ମାନସିକଧାରୀଙ୍କ ମୁଣ୍ଡନ ମଧ୍ୟ ବନ୍ଦ ରହିଛି। ସାମାଜିକ ଦୂରତା ସମସ୍ତେ ପାଳନ କରିବେ ଏବଂ ସମସ୍ତ ଦୋକାନୀମାନଙ୍କ ପାଇଁ ମଧ୍ୟ ପଞ୍ଚସୂତ୍ରୀ ନିୟମ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆମେ ଦେଖୁଥିଲେ କିଛି ନା କିଛି ବର୍ତ୍ତମାନ ସରକାର ପଦକ୍ଷେପ ନେବେ ଏହିଭଳି ଆକଳନ କରାଯାଉଥିଲା, କାରଣ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ଏସବୁକୁ ନଜରରେ ରଖି ବର୍ତ୍ତମାନ ଦଣ୍ଡନାଚ ଉପରେ ମଧ୍ୟ କଟକଣା ଲଗାଯାଇଛି। ଅଧିକ ସୂଚନା ପାଇଁ କୈଳାଶ ବେହେରା ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମ ସହିତ ଯୋଡ଼ୁଛନ୍ତି। କୈଳାଶ, ଦଣ୍ଡନାଚ ଉପରେ ମଧ୍ୟ କଟକଣା ବିସ୍ତୃତ ଭାବରେ କହିବେ, ଦଣ୍ଡନାଚରେ ପ୍ରକୃତରେ ହୁଏ କ'ଣ ଏବଂ ଏହି କଟକଣା ଦ୍ୱାରା କ'ଣ ଆଶା କରାଯାଇପାରେ? ଦେଖୁନ ନିହାତି ଭାବେ ଯଦି କହିବା ପୂର୍ବରୁ କଟକଣା ପୂର୍ବରୁ ଲଗାଇଥିବେ ଯାହାକି 50 ଜଣ ଦଣ୍ଡକୁ ନେଇ ହୋଇପାରିଥାନ୍ତା ଦଣ୍ଡନାଚ, କିନ୍ତୁ ବର୍ତ୍ତମାନ ଯେହେତୁ କରୋନାର ପ୍ରଭାବ ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ବଢ଼ିବାକୁ ଲାଗୁଛି, କାରଣ ପୂର୍ବରୁ 2-3 ଏଭଳିଆ ଭାବେ ପ୍ରତ୍ୟେକ ଦିନ କରୋନା ରୋଗୀ ଚିହ୍ନଟ ହଉଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ଯେହେତୁ ସଂଖ୍ୟା ଯେହେତୁ ବଢ଼ୁଛି ଏହାକୁ ଦୃଷ୍ଟିରେ ବର୍ତ୍ତମାନ କଟକଣାକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଯୋଉ ଦଣ୍ଡନାଚ ରହିଛି ଦଣ୍ଡନାଚ କେବଳ 25 ଜଣ ଦଣ୍ଡକୁ ନେଇ ଏହି ଦଣ୍ଡନାଚ ହୋଇପାରିବ ଏବଂ ଏହା ସହିତ ରାତି ସମୟରେ ଯୋଉ ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଭଳି ଭାବେ ଚଢ଼େଇ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ ଯୋଉ କାର୍ଯ୍ୟକ୍ରମ ହଉଛି ସେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଏହି ଯୋଉ ନିୟମ ରହିଛି ଏହି ନିୟମକୁ ପ୍ରତ୍ୟେକ ଦଣ୍ଡନାଚ ଯୋଉମାନେ ଆୟୋଜକ କରିଛନ୍ତି ସେମାନେ ନିୟମକୁ ପାଳନ କରିବା ନିମନ୍ତେ ବାଧ୍ୟତାମୂଳକ, ନହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେଣୁ ଏହା ସହିତ ଯେହେତୁ ଗତ ଚୈତ୍ର ମାସ ଚାଲିଛି ଏବଂ ଗତ ସପ୍ତାହରୁ ଯେହେତୁ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ପାଳିରେ ମଧ୍ୟ ପାଖାପାଖି 2 ଲକ୍ଷରୁ ଅଧିକ ଯୋଉ ମାନସିକ ମରିଜ ଥିଲେ ସେମାନେ ଆସିଲେ ଏବଂ ଏହା ସହିତ ଅନେକ ଲୋକ ଆସିଲେ ସେମାନଙ୍କର ମୁଣ୍ଡନ ମଧ୍ୟ କରାଯାଇଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଚଳିତ ସପ୍ତାହରେ ଯୋଉ ହେବାକୁ ଯାଉଛି ମା ଚୈତ୍ର ଯାତ୍ରାଙ୍କର ଦ୍ୱିତୀୟ ପାଳି ଏବଂ ଏହି ଦ୍ୱିତୀୟ ପାଳିରେ ମୁଣ୍ଡନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଏହା ସହିତ ପ୍ରତ୍ୟେକ ଦୋକାନୀ ନିଜ ନିଜ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ପଞ୍ଚସୂତ୍ରୀ ନିୟମ ପାଳନ କରିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁମାନେ ପଞ୍ଚସୂତ୍ରୀ ପାଳନ କରିବେ ନାହିଁ जिला प्रशासन प्रस्तुति कौन रही कौन प्रकार टीम गठन करदारख कर जिला प्रशासन चिंता कौन कर ଦେଖୁ ନିହାତି ଭାବେ ଯାହାକି ଭିଡ଼ିଓ କନଫରେନ୍ସ ଜରିଆରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା ସ୍ପଷ୍ଟ ଭାବେ ସମସ୍ତଙ୍କୁ ମଧ୍ୟ ଚିଠି ଲେଖାଯାଇଛି ସମସ୍ତ ବିଡ଼ିଓ ଏବଂ ତହସିଲଦାର ସ୍ଥାନୀୟ ପୋଲିସକୁ ଏ ଯୋଉ ପଞ୍ଚସୂତ୍ରୀ ନିୟମକୁ କିଭଳି ଭାବେ ସମସ୍ତେ କଡ଼ାକଡ଼ି କରିବେ ସେ ନେଇ ମଧ୍ୟ ଟିମ୍ ଗଠନ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ଏହି ଟିମ୍ ନିଜ କାର୍ଯ୍ୟକ୍ଷମରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଯେଉଁ ଟ୍ୱିଟ୍ ଆସିଛି ସେଥିରେ ତ ଲେଖାଯାଇଛି ଯେ ସମ୍ପର୍କିତ କୌଣସି ସାଂସ୍କୃତିକ କାର୍ଯ୍ୟ ଅନ୍ୟାନ୍ୟ କିଛି ଗତିବିଧି ଉପରେ ସନ୍ଧ୍ୟାରେ ରୋକ ଲାଗୁଛି କି ଏଭଳି କୌଣସି ପ୍ରକାର ନିଷ୍ପତ୍ତି ଆସିଛି କି ବା କୌଣସି ପ୍ରକାର ଖବର ରହୁଛି କି? ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ରହିଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଯେହେତୁ ପୂର୍ବରୁ ଧୂଳି ଦଣ୍ଡ ଅଗ୍ନିଦଣ୍ଡ ଏବଂ ଏହା ସହିତ ପାଣି ଦଣ୍ଡ ହଉଥିଲା, ତେବେ ଯେହେତୁ କରୋନାର ପ୍ରକୋପ ହୋଇଛି ଏବଂ ଭିଡ଼କୁ କିଭଳି ଭାବେ କମ୍ ଲୋକଙ୍କ ମଧ୍ୟରେ ଏହି ପାରମ୍ପରିକ ଦଣ୍ଡନାଚ ହୋଇପାରିବ ଏହାକୁ ଦୃଷ୍ଟିରେ ରଖି ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ
ଦଣ୍ଡନାଟର କାର୍ଯ୍ୟକ୍ରମ ହେଉଥିଲା ସେଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣତଃ ବନ୍ଦ ରଖାଯାଇଥିଲା ଏବଂ ତିନିଟା ପରେ ଯାହାକି ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ ହେବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେହି ପରିମାଣରେ ହେଉଥିଲା ତେବେ ଯେହେତୁ ସନ୍ଧ୍ୟା ସମୟରେ ରଣପ ନୃତ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକି ପାରମ୍ପରିକ ନୀତିନୀତିରେ ଅନୁଷ୍ଠିତ ହେଉଥିଲା ଏବଂ ସେହି ନୃତ୍ୟକୁ ମଧ୍ୟ ନ କରାଯିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ଏବଂ ଏହା ସହିତ ଯେଉଁ ଷ୍ଟେଜ୍ କାର୍ଯ୍ୟକ୍ରମ ହେଉଥିଲା ଯେହେତୁ ପୂର୍ବରୁ ରେକର୍ଡ ଡ୍ୟାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାମିଲ ହେଉଥିଲେ ଏବଂ ଏହା ସହିତ ବିଲକୁଲ ତା ଉପରେ କଟକଣା ଲାଗିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଏପ୍ରିଲ 6ରୁ କଟକରେ ଲାଗୁ ହେବ ନୂଆ କୋଭିଡ୍ କଟକଣା। ଯାହା ସୂଚନା ଆସୁଛି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମ୍ସି ନୂଆ ଗାଇଡ୍ଲାଇନ୍ ଜାରି କରିଛି। ଗାଇଡ୍ଲାଇନ୍ରେ ରହିଛି କାର୍ଯ୍ୟକ୍ରମ, ସମାବେଶ, ସମ୍ମିଳନୀ ଏବଂ କନ୍କ୍ଲେଭ୍ ସମ୍ପୂର୍ଣ୍ଣ ନିଷିଦ୍ଧ, ଅର୍ଥାତ୍ କୌଣସି ପ୍ରକାର ସମାବେଶ ହୋଇପାରିବ ନାହିଁ, କନ୍କ୍ଲେଭ୍ ହୋଇପାରିବ ନାହିଁ। ଏ ସମ୍ପର୍କରେ ସିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ବା କଟକଣା ଜାରି କରାଯାଇଛି। ଆନୁଷ୍ଠାନିକ ଉତ୍ସବ ମଧ୍ୟ ହେବ ନାହିଁ, ସେଭଳି ସମାରୋହ କାର୍ଯ୍ୟକ୍ରମ ଏସବୁକୁ ମନା କରାଯାଇଛି। କୌଣସି ଶିକ୍ଷାନୁଷ୍ଠାନରେ ହୋଇପାରିବ ନାହିଁ ବାର୍ଷିକ ଉତ୍ସବ କିମ୍ବା କୌଣସି ପ୍ରକାର କାର୍ଯ୍ୟକ୍ରମ, ଏଣିକି ବିବାହ ଉତ୍ସବରେ ମଧ୍ୟ କଟକଣା ଲାଗିବ। ଅର୍ଥାତ୍ ଆମେ ପୂର୍ବରୁ ଦେଖୁଥିଲେ 200 ଜଣଙ୍କୁ ଅନୁମତି ମିଳୁଥିଲା, କିନ୍ତୁ ବର୍ତ୍ତମାନ କେବଳ 100 ଜଣଙ୍କୁ ଅନୁମତି ମିଳିବ। ଅର୍ଥାତ୍ ବିବାହ ଉତ୍ସବରେ କେବଳ 100 ଜଣ ହିଁ ସାମିଲ ହୋଇପାରିବେ। ସେହିଭଳି ସର୍ବାଧିକ ଅନୁମତି 50 ଜଣଙ୍କୁ ନେଇ ଶୁଦ୍ଧିକ୍ରିୟା ହେବ, ଅର୍ଥାତ୍ ଶୁଦ୍ଧିକ୍ରିୟା ବା ଅନ୍ତିମ ସଂସ୍କାରରେ ଯେଉଁମାନେ ଯିବେ ସେମାନଙ୍କ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। କେବଳ 50 ଜଣ ହିଁ ରହିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବେଶ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି କଟକରୁ। ନବେଶ, ତାହେଲେ ଆମେ କହିପାରିବା ସିଏମ୍ସି ମଧ୍ୟ ବର୍ତ୍ତମାନ ଚିନ୍ତିତ, ଯେମିତି ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ିବ ସେ ଦୃଷ୍ଟିକୋଣରୁ ଆଗୁଆ ପଦକ୍ଷେପ? ଏବଂ ରାଜ୍ୟ ସରକାର ଏପ୍ରିଲ ମାସର ଯୋଉ ଗାଇଡ୍ଲାଇନ୍କୁ ଇସ୍ୟୁ କରିଥିଲେ ପୁରା ସେଇ ଗାଇଡ୍ଲାଇନ୍କୁ ହିଁ କଡ଼ାକଡ଼ି ଫଲୋ କରିବା ପାଇଁ ହିଁ ସିଏମ୍ସି ପକ୍ଷରୁ ଆଜି ଗୋଟେ ପ୍ରକାଶ କରାଯାଇଛି, ଯୋଉଥିରେ କି ସ୍ପଷ୍ଟଭାବେ କୁହାଯାଇଛି ଅତି ବେଶୀରେ କୌଣସି ଜାଗାରେ 100 ଜଣ ଲୋକ ହିଁ ଏକାଠି ହୋଇପାରିବେ। ଏହା ସହିତ ଯଦି କୌଣସି କୌଣସି ଲୋକର ମୃତ୍ୟୁ ହୁଏ ଏବଂ ମୃତ୍ୟୁ ଜନିତ ପରେ ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଏ ତେବେ ଅତି ବେଶୀରେ 50 ଜଣ ଲୋକ ସେଠି ଏକାଠି ହୋଇପାରିବେ। ଏହା ସହିତ ବିଭିନ୍ନ ପ୍ରକାର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା କନ୍ଫରେନ୍ସ କିମ୍ବା କନ୍କ୍ଲେଭ ଯାହା ବି କିମ୍ବା ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସିଏମ୍ସି ନିର୍ଦ୍ଦେଶ ଦେଇଛି। ତେଣୁ ମୋଟାମୋଟି ସହରରେ ବର୍ତ୍ତମାନ କୋଭିଡ୍ ସ୍ଥିତି ଯାହା ଯୋଉ ପହଞ୍ଚିଲାଣି ତାକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଆପଣ ଯଦି ଦେଖିବେ ପାଖାପାଖି 2 ସପ୍ତାହ ହେଲା ସିଏମ୍ସିରେ ବା ସିଏମ୍ସି ଏରିଆରେ ବା କଟକ ସହରରେ ପ୍ରତିଦିନ ଦୈନିକ ସଂକ୍ରମିତ ସଂଖ୍ୟା 2 ଅଙ୍କ ଉପରକୁ ଯାଉଛି। ତେଣୁ ନିହାତି ଭାବେ ଏକ ଚିନ୍ତାଜନକ ସ୍ଥିତିରେ କଟକ ସହର ରହିଛି, ଯାହାକୁ ନେଇ ସିଏମ୍ସି ଏହି ବିଜ୍ଞପ୍ତି ଜାରି କରିଛି। ବିଲକୁଲ ନବେଶ, ବର୍ତ୍ତମାନର ସ୍ଥିତି ଏବଂ ଆଗକୁ ଆସୁଥିବା ଆଶଙ୍କାକୁ ନଜରରେ ରଖି ବୋଧେ ଏହିଭଳି ପଦକ୍ଷେପ ବା ଏହିଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନବେଶ। ତେବେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଯେଉଁ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ସେଠାକାର ସ୍ଥିତି କିଭଳି ରହିଛି, ସଂକ୍ରମିତଙ୍କ ସଂଖ୍ୟା କ'ଣ ଅଛି ଏବଂ କିଭଳି ବର୍ତ୍ତମାନ ପ୍ରଶାସନ ଚିନ୍ତା କରୁଛି ସ୍ଥିତିକୁ ନିୟନ୍ତ୍ରଣକୁ ଆସିବ, ସେ ସମ୍ପର୍କିତ ତମାମ ଅପଡେଟ୍ ଆମ ପ୍ରତିନିଧିମାନେ ଆପଣଙ୍କ ନିକଟରେ ପହଞ୍ଚାଉଥିଲେ। ସେହିଭଳି ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ମଧ୍ୟ ରହିଥିଲେ ନ୍ୟୁଜ୍ ରୁମ୍ରେ, ଯିଏକି ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏସବୁ ଭିତରେ ଆମେ ଆଶା କରିବା ଯେଉଁ ସବୁ ଜାଗାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଲୋକେ ତାକୁ ଅନୁପାଳନ କରନ୍ତୁ, ରାଜ୍ୟବାସୀ ମଧ୍ୟ କରୋନା କଟକଣାକୁ ପାଳନ କରନ୍ତୁ ଏବଂ ସ୍ଥିତି ନ ବିଗଡ଼ୁ ସରକାରଙ୍କୁ ଆଉ କୌଣସି ପ୍ରକାର କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ ନ କରନ୍ତୁ। ଏହି ଆଶା ଏବଂ ବିଶ୍ୱାସ ସହିତ ଆମର ସ୍ୱତନ୍ତ୍ର କଭରେଜକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।